Good evening, students. ଆଜି ଆମେ Perspectives on International Relations and World History, ଆନ୍ତରାଷ୍ଟ୍ରୀୟ ସମ୍ପର୍କ ଏବଂ ବିଶ୍ୱ ଇତିହାସ ଉପରେ ଯୋଉ ଚର୍ଚ୍ଚା, ତାର ସପ୍ତମ, ସେଭେନ୍ଥ କ୍ଲାସ୍, ସାତତମ କ୍ଲାସ୍। ଏହି ଚର୍ଚ୍ଚାରେ ଆମେ ବିଗତ କ୍ଲାସରେ ଆନ୍ତରାଷ୍ଟ୍ରୀୟ ସମ୍ପର୍କ ଉପରେ ଯୋଉ ତତ୍ତ୍ୱ ଭିତ୍ତିକ ଆଲୋଚନା ଆରମ୍ଭ କରିଥିଲେ, ଆଜି ଆମେ ତାହା ଆଗକୁ ନେବା ଏବଂ ଆଜି ଆମେ ଇଣ୍ଟରନ୍ୟାସନାଲ ରିଲେସନ୍ସର ଯୋଉ ଥିଓରି ଅଛି, ଯୋଉ ତତ୍ତ୍ୱ ସବୁ ଅଛି, ତତ୍ତ୍ୱ ଉପରେ ଆଲୋଚନା ରଖିବା। ଆମେ ଗତ କ୍ଲାସରେ ରିଏଲିଜିମ୍ ବା ଯଥାର୍ଥବାଦ ଉପରେ ଆଲୋଚନା ରଖିଥିଲେ। ରିଏଲିଜିମ୍ ଆମେ ଜାଣିଛନ୍ତି, ଆନ୍ତରାଷ୍ଟ୍ରୀୟ ସମ୍ପର୍କ ଉପରେ ଯେତେ ଚର୍ଚ୍ଚା ଅଛି, ଯେତେ ଅଧ୍ୟୟନ ଅଛି, ପଠନ ଅଛି, ତା ଭିତରେ ସବୁଠୁ ଏକ ମହତ୍ୱପୂର୍ଣ୍ଣ ବିଷୟ ରହି ଆସିଛି। ସେଥିରେ ଆମେ ଦେଖିବା, ଯଦିଓ ଯଥାର୍ଥବାଦ ବା ରିଏଲିଜିମ୍ ଆନ୍ତରାଷ୍ଟ୍ରୀୟ ସମ୍ପର୍କ ଉପରେ ଏକ ବିଶେଷ ମହତ୍ୱପୂର୍ଣ୍ଣ ତତ୍ତ୍ୱ ବା ଏହା ଏକ ମହତ୍ୱପୂର୍ଣ୍ଣ ଦୃଷ୍ଟିକୋଣ, ଯୋଉ ଦୃଷ୍ଟିକୋଣରୁ ଆମେ ଆନ୍ତରାଷ୍ଟ୍ରୀୟ ସମ୍ପର୍କ ଏବଂ ବିଶ୍ୱ ରାଜନୈତିକ ସ୍ଥିତିକୁ ଆମେ ଅନୁଧ୍ୟାନ କରନ୍ତି, ଆମେ ଅଧ୍ୟୟନ କରନ୍ତି, କିନ୍ତୁ ଏଇ ଯଥାର୍ଥବାଦ ବା ରିଏଲିଜିମ୍ ମଧ୍ୟରେ ଏଇଟା ବହୁତ ବହୁ ଆୟାମୀ ତତ୍ତ୍ୱ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମେ ବିଭିନ୍ନ ପ୍ରକାରର ରିଏଲିଜିମ୍, ଭେରାଇଟିଜ ଅଫ ରିଏଲିଜିମ୍ ଆମେ ଦେଖିବାକୁ ପାଆନ୍ତି। ବିଶେଷ କରି ସେଥିରେ କ୍ଲାସିକାଲ ଆଉ ନିଓ ରିଏଲିଜିମ୍ କଥା ରହିଛି। କ୍ଲାସିକାଲ ରିଏଲିଜିମ୍, ନିଓ ରିଏଲିଜିମ୍ ଆଉ ନିଓ କ୍ଲାସିକାଲ ରିଏଲିଜିମ୍ ଆମେ ଯାହା କହୁଛନ୍ତି, ଯଥାର୍ଥବାଦ, ନବ ଯଥାର୍ଥବାଦ ଏବଂ ନିଓ କ୍ଲାସିକାଲ ରିଏଲିଜିମ୍ ସେଥିରେ ଅଛି। ଆମେ ଆଜି ବୁଝିବା ଯେ କ୍ଲାସିକାଲ ଆଉ ନିଓ ରିଏଲିଜିମ୍ ଭିତରେ କଣ ସମ୍ପର୍କ ଅଛି ବା କଣ ଫରକ ଅଛି। ସେଥିରେ ଆମେ ଦେଖିବା, ଯୋଉ କ୍ଲାସିକାଲ ରିଏଲିଷ୍ଟ ମାନେ ଯୋଉମାନେ କ୍ଲାସିକାଲ ରିଏଲିଷ୍ଟ ରହିଛନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ ବା ଇଣ୍ଟରନ୍ୟାସନାଲ ରିଲେସନ୍ସ ଥିଓରିରେ, ସେମାନେ ସଦାସର୍ବଦା ମଣିଷର ପ୍ରକୃତି ଉପରେ ଗୁରୁତ୍ୱ ଆରୋପ କରନ୍ତି। ତାଙ୍କ ମତରେ ମଣିଷ ଯେମିତି ବ୍ୟକ୍ତିଗତ ଭାବରେ ସ୍ୱାର୍ଥପର ଏବଂ ନିଜକୁ ସମାଜରେ ମଣିଷ ଯେମିତି ନିଜ ସ୍ୱାର୍ଥ କୈନ୍ଦ୍ରିକ ପରିଚାଳନା କରେ, ନିଜକୁ ନିଜେ ଯାହା କିଛି କରେ ନିଜ ସ୍ୱାର୍ଥକୁ ଉଦ୍ଦେଶ୍ୟ ରଖିକି କରେ, ସେମିତି ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବିଭିନ୍ନ ରାଷ୍ଟ୍ରମାନେ ନିଜକୁ ସେଇ ଭାବରେ ପରିଚାଳିତ କରନ୍ତି। କ୍ଲାସିକାଲ ରିଏଲିଷ୍ଟ ମାନଙ୍କ ମତରେ ଯୋଉ ବଡ ବଡ ଶକ୍ତି ଅଛନ୍ତି ଆନ୍ତରାଷ୍ଟ୍ରୀୟ ସ୍ତରରେ, ସେମାନେ ପ୍ରତ୍ୟେକ ନିଜ ନିଜର ରାଷ୍ଟ୍ରୀୟ ନେତୃତ୍ୱ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ରାଷ୍ଟ୍ରୀୟ ନେତୃତ୍ୱ ମାନଙ୍କ ଭିତରେ ତାଙ୍କ ଭିତରେ ଗୋଟେ ସ୍ପର୍ଦ୍ଧା ଥାଏ, ଯିଏ କିଏ କାହାକୁ, କିଏ କୋଉ ରାଷ୍ଟ୍ରୀୟ ନେତୃତ୍ୱ ସାରା ପୃଥିବୀରେ ନିଜର ପରିଚୟ ସୃଷ୍ଟି କରିବ, ସାରା ପୃଥିବୀରେ ନିଜର ଆଧିପତ୍ୟ ଜମେଇବ ଏବଂ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ କେମିତି ପ୍ରଭାବିତ କରିବ। ତେଣୁକରି ଏଇ ଯୋଉ ନେତୃତ୍ୱ ମାନଙ୍କର, ରାଷ୍ଟ୍ରୀୟ ନେତୃତ୍ୱ ମାନଙ୍କର ଯୋଉ ଆକାଂକ୍ଷା, ତାହା ଆନ୍ତରାଷ୍ଟ୍ରୀୟ ରାଜନୈତିକ, ଆନ୍ତରାଷ୍ଟ୍ରୀୟ ସମ୍ପର୍କ କ୍ଷେତ୍ରରେ ପ୍ରତିଫଳିତ ହୁଏ। ଏବଂ କ୍ଲାସିକାଲ ରିଏଲିଷ୍ଟ ମାନଙ୍କ ମତରେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥା ପୁରା ଏନାର୍କିକାଲ, ସେଥିରେ ଅରାଜକତା ଭରି ହେଇଛି। କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ଉଦ୍ଦେଶ୍ୟକୁ ଭରସା କରିପାରନ୍ତି ନାହିଁ ଏବଂ ସବୁ ରାଷ୍ଟ୍ରଙ୍କ ଭିତରେ ଗୋଟେ କଣ୍ଟିନ୍ୟୁଅସଲି ସବୁ ସମୟରେ ଗୋଟେ ପ୍ରଚେଷ୍ଟା ଥାଏ ଯେ କେମିତି ଅଧିକ ଶକ୍ତି ସଂଗ୍ରହ କରିବେ, ରାଷ୍ଟ୍ରୀୟ ଶକ୍ତିକୁ କେମିତି ପର୍ଯ୍ୟାପ୍ତ କରିବେ, କେମିତି ଦୃଢୀଭୂତ କରିବେ, ଯାହାକି ତାଙ୍କୁ ସାହାଯ୍ୟ କରିବ ଏଇ ଅରାଜକ ରାଷ୍ଟ୍ର ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥା ଭିତରେ ନିଜକୁ କେମିତି ସୁରକ୍ଷା ଦେଇପାରିବେ ସେମାନେ। ସେଇଥିପାଇଁ ସବୁବେଳେ ସତତ ଚେଷ୍ଟିତ ଥାନ୍ତି ରାଷ୍ଟ୍ରୀୟ ନେତୃତ୍ୱ ମାନେ। ଏବଂ ଏଇ ଯୋଉ କ୍ଲାସିକାଲ ରିଏଲିଜିମକୁ ମଧ୍ୟ ସେମାନେ ଆନ୍ତରାଷ୍ଟ୍ରୀୟ ଷ୍ଟ୍ରକ୍ଚର ବା ଇଣ୍ଟରନ୍ୟାସନାଲ ଷ୍ଟ୍ରକ୍ଚର ବା ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥା ହିସାବରେ ସେମାନେ ଦେଖନ୍ତି ଏବଂ ଏଇ ବ୍ୟବସ୍ଥା ପ୍ରାଥମିକ ଭାବରେ କିପରି ଅରାଜକତା ଭରି ରହିଛି ସେ ଉପରେ ସବୁବେଳେ ଗୁରୁତ୍ୱାରୋପ କରନ୍ତି। ଦ୍ୱିତୀୟତଃ ଆମେ ଦେଖିଛନ୍ତି ଯୋଉ କ୍ଲାସିକାଲ ରିଏଲିଷ୍ଟ ମାନେ ସବୁବେଳେ ତାଙ୍କ ମତରେ ଯେ ଯୋଉ ରାଷ୍ଟ୍ର ଯୋଉ ଶକ୍ତିକୁ ସଂଗ୍ରହ କରିବାରେ ଲାଗିଛନ୍ତି, ସେମାନେ କେବଳ ଶକ୍ତି ହିଁ ଶକ୍ତି ସର୍ବସ୍ୱ, ରାଷ୍ଟ୍ର କେମିତି ଅଧିକା ଶକ୍ତିଶାଳୀ ହବ, ରାଷ୍ଟ୍ରର ସବୁବେଳେ ପ୍ରଚେଷ୍ଟା ସେଇ ପ୍ରକାର। ଥାଏ ଏବଂ ଯେମିତି ପାୱାର ହଉଛି end all and be all of the state। ଯେମିତି କୌଣସି ପ୍ରତ୍ୟେକ ରାଷ୍ଟ୍ର ପାଇଁ ସେ ରାଷ୍ଟ୍ରର ଶକ୍ତି ହିଁ ସର୍ବବ୍ୟାପୀ, ସର୍ବୋଚ୍ଚ ଲକ୍ଷ୍ୟ। ରାଷ୍ଟ୍ର ଶକ୍ତି ସଂଗ୍ରହ କରିବା ଛଡା ରାଷ୍ଟ୍ର ଯେମିତି ଆଉ କିଛି ଲକ୍ଷ୍ୟ ନାହିଁ। ତୃତୀୟତଃ, ସେଥିରେ ଆମେ ଦେଖିବା ଯେ ନିଓରିଆଲିଜିମ ମାନେ, ଯୋଉମାନେ ନବ ବାସ୍ତବବାଦ କଥା ଆଣିଲେ, ସେମାନେ ଏକ ପ୍ରକାର ଅଲଗା ପ୍ରକାର ବ୍ୟବସ୍ଥା, ଅଲଗା ପ୍ରକାର ଯୋଉ ଚିନ୍ତନକୁ ଆଣିଲେ। ସେମାନେ ଅର୍ଥନୀତି କ୍ଷେତ୍ରରୁ ଏବଂ ଅନ୍ୟ ଯୋଉ ସମାଜ ବିଜ୍ଞାନ ଅଛି, ସେ କ୍ଷେତ୍ରରୁ ମଧ୍ୟ ଯୋଉ ତତ୍ତ୍ୱ ଆଣିକିରି ଆନ୍ତରାଷ୍ଟ୍ରୀୟ ରାଜନୀତିକୁ ବୁଝିବାକୁ ଚେଷ୍ଟା କଲେ। ନବ ବାସ୍ତବବାଦୀ ମାନେ ବା ନିଓରିଆଲିଷ୍ଟ ମାନେ, ସେମାନେ ଯୋଉ ବିହେଭିୟରାଲିଜିମ, ବିଭିନ୍ନ ସମାଜ ବିଜ୍ଞାନ ଭିତରେ ଯୋଉ ବିହେଭିୟରାଲିଜିମ, ଯୋଉ ରେଭଲ୍ୟୁସନ 1960 ଦଶକରେ ହେଇଥିଲା, ସେ ବିହେଭିୟରାଲିଜିମ ଦ୍ୱାରା ମଧ୍ୟ ପ୍ରଭାବିତ ହେଇକରି ସେମାନେ ଆନ୍ତରାଷ୍ଟ୍ରୀୟ ରାଜନୀତିକୁ ବୁଝିବାକୁ ତାଙ୍କ ଭିତରେ ପ୍ରଚେଷ୍ଟା ଥିଲା। ତା ଭିତରେ ଆମେ ଦେଖିବା ଡିଫେନ୍ସିଭ ରିଏଲିଜିମ। ଇଏ ଗୋଟେ ନୂଆ ପ୍ରକାର ରିଏଲିଜିମ ବା ଯଥାର୍ଥବାଦ, ଯୋଉମାନେ କହୁଥିଲେ ଯେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥା ଭିତରେ ଯେ ଶକ୍ତି ଗୋଟେ ମୁଖ୍ୟ କଥା ରହିଛି। ଶକ୍ତିକୁ ଆଧାର କରିକି ଶକ୍ତି କେମିତି ପର୍ଯ୍ୟାପ୍ତ ହବ, ଶକ୍ତି କେମିତି ବ୍ୟାପକ ହବ, ଶକ୍ତି କେମିତି ଶକ୍ତି କୈନ୍ଦ୍ରିକ ଯୋଉ ଦୃଷ୍ଟିକୋଣ ରହିଛି ରାଷ୍ଟ୍ର ମାନଙ୍କର, ସେ ବାବଦରେ ଚର୍ଚ୍ଚା ରଖୁଥିଲେ। ଏଥିରେ ଦୁଇଟି ମତ ଯୋଉ ରିଏଲିଷ୍ଟ ମାନଙ୍କ ଭିତରେ ଅଛି ଯେ ଯୋଉ ପ୍ରଥମ ମତ ହଉଛି ଯେ ଡିଫେନ୍ସିଭ ରିଏଲିଷ୍ଟ ମାନେ ଯୋଉ ମତ ରଖନ୍ତି ଏବଂ ତାଙ୍କ ଭିତରେ କେନେଥ ୱାଲ୍ଜ ବୋଲି ଜଣେ ରାଜନୀତି ବିଜ୍ଞାନୀ ଥିଲେ, କେନେଥ ୱାଲ୍ଜ, ଜାକ୍ ସ୍ନାଇଡର, ଷ୍ଟିଫେନ ଭ୍ୟାନ ଏଭେରା। କେନେଥ ୱାଲ୍ଜ, ଜାକ୍ ସ୍ନାଇଡର, ଷ୍ଟିଫେନ ଭ୍ୟାନ ଏଭେରା, ଏଇ ରାଜନୀତି ବିଜ୍ଞାନୀ ମାନେ, ସେମାନେ ବିଶେଷ ଭାବରେ ଡିଫେନ୍ସିଭ ରିଏଲିଷ୍ଟ ହିସାବରେ ସର୍ବୋଦିତ, ସର୍ବ ଆଦୃତ ଥିଲେ। ଏବଂ ଡିଫେନ୍ସିଭ ଏଇମାନେ ଯୁକ୍ତି ବାଢୁଥିଲେ ଯେ ଯେହେତୁ ରାଷ୍ଟ୍ରମାନେ ବିଶେଷ ଭାବରେ ନିଜର ସୁରକ୍ଷା ଦିଗରେ, ତାଙ୍କର ସୁରକ୍ଷାକୁ କେନ୍ଦ୍ର କରିକି ସବୁ ଚିନ୍ତନ କରନ୍ତି, ତେଣୁକରି କୌଣସି ପରିସ୍ଥିତିରେ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଗୋଟେ ସନ୍ତୁଳନ ରହିବା ବଡ କଷ୍ଟ, କାଠିକର ପାଠ। ତାର କାରଣ ହଉଛି ଯେ ସବୁବେଳେ କେତେବେଳେ ନା କେତେବେଳେ କୋଉ ସଂଗୋଷ୍ଠୀ ରାଷ୍ଟ୍ରମାନଙ୍କର ଯୋଉ, ଯେହେତୁ ରାଷ୍ଟ୍ରମାନେ ସବୁ ମିଳିମିଶିକିରି ସହଭାଗିତା କରୁନାହାନ୍ତି, ତାଙ୍କ ଭିତରେ ଗୋଷ୍ଠୀ କୈନ୍ଦ୍ରିକ ବ୍ୟବସ୍ଥା ସବୁ ରହୁଛି। ଦୁଇ ଚାରିଟି ରାଷ୍ଟ୍ର କି ପାଞ୍ଚ ଦଶଟି ରାଷ୍ଟ୍ର ତାଙ୍କ ଭିତରେ ଗୋଟେ ଗୋଷ୍ଠୀ କରୁଛନ୍ତି, ଅନ୍ୟ ଗୋଷ୍ଠୀର ବିରୁଦ୍ଧରେ କରୁଛନ୍ତି ବା ନିଜ ଗୋଷ୍ଠୀର ସପକ୍ଷରେ କରୁଛନ୍ତି। ତେଣୁକରି ଏଇ ଗୋଷ୍ଠୀ ତିଆରି ର ପ୍ରକ୍ରିୟା ଭିତରେ ଯୋଉ ଅସନ୍ତୁଳନ ତିଆରି ହଉଛି, ଏଇ ଅସନ୍ତୁଳନ ସ୍ଥିତି କେବେ ବି ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଗୋଟେ ସନ୍ତୁଳିତ ବ୍ୟବସ୍ଥା ଆଣିବାକୁ ସହାୟକ ହଉନାହିଁ। ଏଇ କଥା କାହିଁକି କହୁଥିଲେ ଯେ ସବୁ ସମୟରେ ରାଷ୍ଟ୍ରମାନେ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ କଥା କରୁଥିଲେ ଏବଂ ସେଥିପାଇଁ ବହୁତ ସେନ୍ସିଟିଭ ଥିଲେ ରାଷ୍ଟ୍ରମାନେ। ଯାହା ବି କିଛି କରୁଥିଲେ, ଯୋଉ ପଦକ୍ଷେପ ବି ନଉଥିଲେ ଆନ୍ତରାଷ୍ଟ୍ରୀୟ ସ୍ତରରେ, ସବୁବେଳେ ନିଜର କେମିତି ସୁରକ୍ଷା ହେଇପାରିବ ସେ ବାବଦରେ ଚିନ୍ତିତ ରହୁଥିଲେ ଏବଂ ସେ କଥା ହିଁ କରୁଥିଲେ। ତାଙ୍କର ପ୍ରାଥମିକ ଉଦ୍ଦେଶ୍ୟ କେବେ ବିଶ୍ୱ ସ୍ତରରେ ଶାନ୍ତି ଆସୁ, ବିଶ୍ୱ ସ୍ତରରେ ସହଭାଗିତା ଆସୁ, ସବୁ ରାଷ୍ଟ୍ର ମିଳିମିଶିକିରି ସମୃଦ୍ଧି ଆଡକୁ ଗତି କରନ୍ତୁ, ସେ କଥା କେବେ ନାହିଁ। ଏବଂ ଏଇ ଡିଫେନ୍ସିଭ ରିଏଲିଷ୍ଟ ମାନେ, ତାଙ୍କ ମତରେ ସେମାନେ ଯୋଉ ଅଫେନ୍ସିଭ ରିଏଲିଷ୍ଟ ଥିଲେ, ଅଫେନ୍ସିଭ ରିଏଲିଷ୍ଟ ମାନଙ୍କର କଥାକୁ ସେମାନେ କାଟୁଥିଲେ। ତାଙ୍କ ଯୁକ୍ତିରେ ସେମାନେ କହୁଥିଲେ ଯେ ଅଫେନ୍ସିଭ ରିଏଲିଷ୍ଟ ମାନେ ଠିକ କଥା କହୁନାହାନ୍ତି ଆଉ ରାଷ୍ଟ୍ରମାନେ ଅଫେନ୍ସିଭ ରିଏଲିଷ୍ଟ ମାନଙ୍କର କଥା ଆମେ ବି ଜାଣିବା ଦରକାର, ସେମାନେ କଣ କହୁଥିଲେ। ତେବେ ଯାଇ ଆମେ ଜାଣିପାରିବା ଯେ ଡିଫେନ୍ସିଭ ରିଏଲିଷ୍ଟ ମାନେ ଅଫେନ୍ସିଭ ରିଏଲିଷ୍ଟଙ୍କ କଥାକୁ କୋଉ ଦୃଷ୍ଟିରେ ଯୁକ୍ତିକୁ କାଟୁଥିଲେ। ଅଫେନ୍ସିଭ ରିଏଲିଷ୍ଟ ମାନଙ୍କ ମତରେ ରାଷ୍ଟ୍ରମାନେ ସବୁବେଳେ ହେଜିମୋନି ବା ନିଜର ପ୍ରଭାବକୁ ବିସ୍ତୃତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସବୁବେଳେ ରାଷ୍ଟ୍ରମାନେ ସବୁବେଳେ ସଦା ସର୍ବଦା ଏଇ ହେଜିମୋନିକୁ ପର୍ସୁ କରୁଥିଲେ ବା ନିଜର ପ୍ରଭାବକୁ କେମିତି ପର୍ଯ୍ୟାପ୍ତ କରିବେ, ବ୍ୟାପକ କରିବେ, ସେଇ ଚେଷ୍ଟାରେ ସବୁବେଳେ ରହୁଥିଲେ, ଅବିରତ ସେଇ ଭିତରେ ଥିଲେ। ଏବଂ ସବୁବେଳେ ଷ୍ଟେଟ୍ ଯୋଉ ରାଷ୍ଟ୍ରମାନେ ଗୋଟେ ନିଜର ଅଧିକାରୁ ଅଧିକା କେମିତି ଶକ୍ତି ସଂଗ୍ରହ କରିପାରିବେ, ସେ ଚେଷ୍ଟାରେ ରହୁଥିଲେ। ଅଫେନ୍ସିଭ ରିଏଲିଷ୍ଟ ଯେମିତି ଆମେ ଦେଖିବା, ଜନ୍ ମିୟରସାଇମର ତାଙ୍କର ଯୋଉ ବହି ଲେଖିଛନ୍ତି, ବହୁତ 2001 ମସିହାରେ ସେ ବହି ପ୍ରକାଶିତ ହେଇଛି, tragedy of great power politics. ଜନ୍ ମିୟରସାଇମର ଯୋଉ ଲେଖିଛନ୍ତି ଏଇ ବହିଟି, The Tragedy of Great Power Politics, ଏଇ ବହିରେ ଅଫେନ୍ସିଭ ରିଏଲିଷ୍ଟ ମାନଙ୍କୁ କେନେଥ ୱାଲ୍ଜଙ୍କର ଯୋଉ ନବ ବାସ୍ତବ, ନବା ଯଥାର୍ଥବାଦ ଥିଲା ବା ନବ ବାସ୍ତବବାଦ ଥିଲା, ତାର କେମିତି ସକ୍ସେସର ହିସାବରେ ସେ ତାଙ୍କୁ ଦର୍ଶେଇଛନ୍ତି। ଜନ୍ ମିୟରସାଇମର ଯୁକ୍ତି ବାଢୁଛନ୍ତି ଯେ ରାଷ୍ଟ୍ରମାନେ ସବୁ ସଦାସର୍ବଦା ତାଙ୍କର ପାୱାର ବା ତାଙ୍କର ଶକ୍ତି କେମିତି ମ୍ୟାକ୍ସିମାଇଜ ହବ, କେମିତି ଆହୁରି ଆହୁରି ଅଧିକ ଅଧିକ ବଢି ଚାଲିବ, ସେ ଦିଗରେ ସବୁବେଳେ ଚେଷ୍ଟିତ ଥାନ୍ତି। କେବଳ ଯେ ସେମାନେ ନିଜର ସୁରକ୍ଷା ବାବଦରେ ଚିନ୍ତିତ ଥାନ୍ତି, ସେ କଥା ନୁହେଁ। ନିଜର ସୁରକ୍ଷା ବାବଦରେ ସେମାନେ ଚିନ୍ତିତ ଥାନ୍ତି, ସେଟା ଠିକ କଥା, କିନ୍ତୁ କେବଳ ନିଜ ସୁରକ୍ଷା ବାବଦରେ ଚିନ୍ତିତ ଥାନ୍ତି, ସେଇଟା ନୁହେଁ। ମୁଖ୍ୟ କଥା ହଉଛି ଯେ ରାଷ୍ଟ୍ରମାନେ ସଦାସର୍ବଦା ନିଜର ଶକ୍ତିକୁ କେମିତି ବୃଦ୍ଧି କରି ଚାଲିବେ, ଶକ୍ତିର ଅଭିବୃଦ୍ଧି କେମିତି ଗୋଟେ ସ୍ଥାୟୀ ପ୍ରକ୍ରିୟା ହେଇକି ଚାଲିବ, ଗୋଟେ ଅନବରତ ପ୍ରକ୍ରିୟା ହେଇକି ଚାଲିବ, ସେ ଦିଗରେ ସବୁବେଳେ ଚେଷ୍ଟିତ ଥାନ୍ତି। ଏବଂ ରାଷ୍ଟ୍ରମାନେ କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି ସେମାନେ ସବୁ ସମୟରେ ମୌକା ଖୋଜୁଥାନ୍ତି ଯେ କେମିତି ତାଙ୍କର ନିଜର ଶକ୍ତିକୁ ଅଭିବୃଦ୍ଧି କରିବେ ଏବଂ ସେଇ ଭିତରେ ସେମାନେ ନିଜର ଅଗ୍ରାଧିକାର, ନିଜର ପ୍ରଭାବକୁ କେମିତି ପୁରା ଦୁନିଆରେ ରଖିବେ। ଏବଂ ଏଇ ଯୋଉ ପ୍ରକ୍ରିୟା, ଅନବରତ ପ୍ରକ୍ରିୟା ଯୋଗୁଁ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଇକ୍ୱିଲିବ୍ରିୟମ ବା ସନ୍ତୁଳନ ଆସିପାରେ ନାହିଁ। ଅଫେନ୍ସିଭ ରିଏଲିଷ୍ଟ ମାନେ କହୁଥିଲେ ଯେ ଏଇ ଯୋଉ ବାଲାନ୍ସିଂ ର ଯୋଉ ପ୍ରକ୍ରିୟା, ଇଏ ଠିକଣା ତାର କିଛି ଫଳାଫଳ ନଥାଏ ଏବଂ ଇଏ ସବୁବେଳେ ଦେଶକୁ ସବୁବେଳେ ଆଡଭାଣ୍ଟେଜ ଦିଏ ବା ତାକୁ ଅଧିକା ସୁଯୋଗ ଦିଏ, ଏବଂ ଯୋଉ ରାଷ୍ଟ୍ର ଶିକାର ହୁଏ ସିଏ ରାଷ୍ଟ୍ର କଣ କରେ, ମାନେ ଅନେକ ସମୟରେ ଅନ୍ୟ ଗୋଷ୍ଠୀ ମାନଙ୍କ ସହିତ ମିଳିମିଶି ଯାଏ। ନିଜେ ଯେତେବେଳେ ନିଜର ସୁରକ୍ଷା ସେ ବ୍ୟବସ୍ଥା କରିପାରେ ନାହିଁ, ନିଜ ସ୍ୱସୁରକ୍ଷା ବ୍ୟବସ୍ଥା ହେଇପାରେନି, ସେତେବେଳେ ସେ ରାଷ୍ଟ୍ର ଅନ୍ୟ ଗୋଷ୍ଠୀ ମାନଙ୍କ ସହିତ ମିଳିକିରି ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧରେ ଗୋଟେ ଗୋଷ୍ଠୀ ତିଆରି କରନ୍ତି। ତ ଏଇ ଯୋଉ ସବୁ ବ୍ୟବହାରଗତ କଥା ଅଛି, ଆକ୍ରମଣର ବ୍ୟବହାର ଏବଂ ସୁରକ୍ଷାର ବ୍ୟବହାର, କେମିତି ଶକ୍ତି ସଞ୍ଚୟର ବ୍ୟବହାର, ଏସବୁ ଚର୍ଚ୍ଚା ରହିଛି। ତେଣୁକରି ଆମେ ଦେଖିଲେ ଯେ ରିଏଲିଜିମ୍ ବା ଯଥାର୍ଥବାଦର ଅନେକ ଆୟାମ ଅଛି, ବହୁ ଆୟାମୀ କଥା ଅଛି ଏବଂ ବହୁ ଆୟାମୀ ଅଛି, ଯେମିତି defensive realist, offensive realist, neo realist. କିନ୍ତୁ ସବୁ ଭିତରେ ଯଥାର୍ଥବାଦୀ ମାନେ କେତେକ ମୌଳିକ କଥା ଉପରେ ସେମାନେ ତାଙ୍କର ମତ ରଖନ୍ତି, ସହମତି ପ୍ରକାଶ କରନ୍ତି। ସେମାନଙ୍କ ଭିତରେ ଯୋଉ ସହମତି ଅଛି ଯେତୋଟି ବିଷୟ ଉପରେ ଆମେ ସମ୍ୟକ ଭାବରେ ସେ କଥା ରଖିବା। ଯଥାର୍ଥବାଦୀ ମାନଙ୍କ ଭିତରେ ବିଶ୍ୱାସ ଅଛି ଯେ ଆନ୍ତରାଷ୍ଟ୍ରୀୟ ରାଜନୀତି ହଉଛି ପାୱାରର ରାଜନୀତି, ପାୱାର ପଲିଟିକ୍ସ ବା ଶକ୍ତି କୈନ୍ଦ୍ରିକ ରାଜନୀତି, ଶକ୍ତି ସର୍ବସ୍ୱ ରାଜନୀତି। ରାଷ୍ଟ୍ର କେମିତି ନିଜର ଶକ୍ତି ଯୋଗାଡ଼ କରିବ, ଶକ୍ତିକୁ ଅଭିବୃଦ୍ଧି କରିବ, ଶକ୍ତିକୁ ଆଗକୁ ବଢେଇ ଚାଲିବ ଏବଂ ଶକ୍ତିକୁ ଅନବରତ ନିଜ ପାଖରେ ଶକ୍ତିଶାଳୀ ହେଇକି ରହିବ। ଏ ଯୋଉ ପ୍ରକ୍ରିୟା ଯେ power politics, power centred politics, ଏଇ କଥା ଉପରେ ସବୁ ରିଏଲିଷ୍ଟ ମାନେ, ସବୁ ଯଥାର୍ଥବାଦୀ ମାନେ ଗୁରୁତ୍ୱ ଆରୋପ କରୁଥିଲେ। ଏବଂ ତାଙ୍କ ମତରେ କେବଳ ରାଷ୍ଟ୍ରମାନେ ହିଁ ଆନ୍ତରାଷ୍ଟ୍ରୀୟ ସମ୍ପର୍କର ମୁଖ୍ୟ ନାୟକ, ସେମାନଙ୍କର ଭୂମିକା ହଉଛି ମୁଖ୍ୟ। ଅନ୍ୟ ଯୋଉ ନନ୍ ଷ୍ଟେଟ୍ ଅଛନ୍ତି, ନନ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, ତାଙ୍କର ଯୋଉ ଭୂମିକା ଆନ୍ତରାଷ୍ଟ୍ରୀୟ ରାଜନୀତିରେ, ତାକୁ ଯଥାର୍ଥବାଦୀ ମାନେ ବା ରିଏଲିଷ୍ଟ ମାନେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ଏବଂ ସମସ୍ତଙ୍କ ଭିତରେ ଗୋଟେ ଯୋଉ ସହମତି ଅଛି ସବୁ ଯଥାର୍ଥବାଦୀ ମାନଙ୍କ ଭିତରେ ଯେ ଆନ୍ତରାଷ୍ଟ୍ରୀୟ ସ୍ତରରେ ସବୁବେଳେ ଅରାଜକତା ସବୁବେଳେ ଥାଏ ଏବଂ ସେଇ ଯୋଗୁ, ଅରାଜକତା ଯୋଗୁ ବିଭିନ୍ନ ରାଷ୍ଟ୍ରମାନେ ସବୁବେଳେ ଗୋଟେ ଦୁବିଧାର ଶିକାର ହୁଅନ୍ତି। ସେ ଦୁବିଧା ହଉଛି, ସେ ଡାଇଲେମା ହଉଛି ସୁରକ୍ଷାର ଦୁବିଧା, ଯେ କେମିତି ନିଜର ସୁରକ୍ଷାକୁ ବ୍ୟବସ୍ଥିତ କରିବେ ସେ ବାବଦରେ ସବୁ ରାଷ୍ଟ୍ରମାନେ ସର୍ବଦା ଚିନ୍ତିତ ଥାନ୍ତି। ଏଥିରେ ଆମେ ଦେଖିବା ଯେ କ୍ଲାସିକାଲ ରିଏଲିଷ୍ଟ ଆଉ ନିଓ ରିଏଲିଷ୍ଟ, ତାଙ୍କ ଭିତରେ ବି ସାମାନ୍ୟ ଫରକ ଅଛି ଏଇସବୁ କଥା ବାବଦରେ। ଯଦିଓ ସେମାନଙ୍କ ଭିତରେ କିଛି ସହମତି ଅଛି, କିଛି ଫରକ ବି ଅଛି ତାଙ୍କ ଭିତରେ। ଯେମିତି ଆମେ ଜଷ୍ଟ କହିସାରିଛନ୍ତି ଯେ ଡିଫେନ୍ସିଭ ରିଏଲିଷ୍ଟ ଅଛନ୍ତି, ଅଫେନ୍ସିଭ ରିଏଲିଷ୍ଟ ଅଛନ୍ତି, ସେମିତି ରିଏଲିଷ୍ଟ ମାନେ, ଯଥାର୍ଥବାଦୀ ମାନେ ସବୁବେଳେ ପଲିସି ମେକର ମାନେ ବା ଦେଶର ଯୋଉମାନେ ରାଷ୍ଟ୍ର ନୀତି ତିଆରି କରୁଛନ୍ତି, ଯୋଉମାନେ ବିଦେଶ ନୀତିକୁ ତିଆରି କରୁଛନ୍ତି, ତାଙ୍କୁ ସବୁବେଳେ କହି ରଖନ୍ତି ଯେ ଯେତେବେଳେ ଆମେ କୌଣସି ଦେଶ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ କିଛି ନୀତି ନିର୍ଦ୍ଧାରଣ କରୁଛି, ସେତେବେଳେ ସେମାନେ ଆଦର୍ଶ ଦ୍ୱାରା ପ୍ରଭାବିତ ନ ହେବା ଉଚିତ। ସେମାନେ ନିଜର ସ୍ୱାର୍ଥ, ନିଜର ସୁରକ୍ଷା, ଆନ୍ତରାଷ୍ଟ୍ରୀୟ ପରିସ୍ଥିତି କେମିତି ଅଛି, ଅର୍ଥନୈତିକ ବ୍ୟବସ୍ଥା କେମିତି ଅଛି, ସେଥିରେ ଯୁଦ୍ଧର ପରିଭାଷା କଣ ଅଛି, ସେଥିରେ କଣ କୋଉ ଦେଶ କେତେବେଳେ ଆକ୍ରମଣ କରିବ, ସେ ସବୁ ଆକଳନ କରାଯିବାର ଉପରେ ସେମାନେ ଗୁରୁତ୍ୱ ଆରୋପ କରନ୍ତି। ତାପରେ ଆମେ ଦେଖିବା ଉଦାରବାଦୀ ଚିନ୍ତନ ବା ନବ ଉଦାରବାଦୀ ଚିନ୍ତନ, ଲିବରାଲିଜିମ ଆଉ ନିଓ ଲିବରାଲିଜିମ। ଏହା ମଧ୍ୟ ଗୋଟେ ପ୍ରମୁଖ ତତ୍ତ୍ୱ ରହିଛି ଆନ୍ତରାଷ୍ଟ୍ରୀୟ ରାଜନୀତିକୁ ବୁଝିବା ପାଇଁ। ଉଦାରବାଦ ଏବଂ ବର୍ତ୍ତମାନ ଉଦାରବାଦର ଯୋଉ ବର୍ତ୍ତମାନର ରୂପ ଅଛି, ଯାହାକୁ ଆମେ କହୁଛନ୍ତି ନବ ଉଦାରବାଦ, ନିଓ ଲିବରାଲିଜିମ, ଇଏ ଉଭୟ ଆନ୍ତରାଷ୍ଟ୍ରୀୟ ରାଜନୀତିକୁ, ଆନ୍ତରାଷ୍ଟ୍ରୀୟ ସମ୍ପର୍କକୁ ବୁଝିବା ପାଇଁ ଏକ ପ୍ରମୁଖ ତତ୍ତ୍ୱ, ତାତ୍ତ୍ୱିକ ଧାରା। ଯେମିତି ଆମେ ଯଥାର୍ଥବାଦ ବା ରିଏଲିଜିମକୁ ଦେଖିଛନ୍ତି ଏବଂ ରିଏଲିଜିମ ଗୋଟେ ଅନେକ ଚିନ୍ତନର ଗୋଟେ ଧାରା, ସେମିତି ଲିବରାଲିଜିମ ମଧ୍ୟ ଅନେକ ଚିନ୍ତନର ଗୋଟେ ଧାରା। ଇଏ କେବଳ ସିଙ୍ଗଲ ଥଟ୍ ନୁହେଁ, ଏଥିରେ ମଲ୍ଟିପୁଲ ଥଟ୍ ରହିଛି। ଏହା ବହୁ ଆୟାମୀ, ମଲ୍ଟି ଡାଇମେନସନାଲ ଟ୍ରାଡିସନ। ଏବଂ ଉଦାରବାଦୀ ଚିନ୍ତନ ବା ଲିବରାଲିଜିମ ଗୋଟେ ମଲ୍ଟି ଡାଇମେନସନାଲ ଚିନ୍ତନ, ମଲ୍ଟି ଡାଇମେନସନାଲ ଟ୍ରାଡିସନ ବା ପରମ୍ପରା, ବହୁ ଆୟାମୀ ପରମ୍ପରା ଏହାର ଅଛି, ଯାହାକି ସପ୍ତଦଶ ଶତାବ୍ଦୀ ବା ଅଷ୍ଟଦଶ ଶତାବ୍ଦୀକୁ ଯୋଉ ୟୁରୋପରେ ଯୋଉ ସ୍ଥିତି ଉପୁଜିଥିଲା ସେଥିରୁ ଉତ୍ପତ୍ତି ହଉଛି। ଇତିହାସର ପୃଷ୍ଠାକୁ ଲେଉଟେଇ ଦେଖିଲେ ଆମେ ଜାଣିବା ଯେ ଯୋଉ ଉଦାରବାଦୀ ଚିନ୍ତନ ୟୁରୋପରେ ଯୋଉ ସାମନ୍ତବାଦୀ ବ୍ୟବସ୍ଥା ଥିଲା, ସେ ସାମନ୍ତବାଦୀ ବ୍ୟବସ୍ଥାର ଗୋଟେ କ୍ରିଟିକ ହିସାବରେ, ଗୋଟେ ଆଲୋଚକ ହିସାବରେ ଉଭା ହେଲା। ଏବଂ ତା ସହିତ ଯୋଉ ମର୍କାଣ୍ଟାଇଲିଜିମ ଥିଲା, ଯୋଉ ବ୍ୟବସାୟ ବାଣିଜ୍ୟର ଯୋଉ ଚିନ୍ତନ ଥିଲା, ମର୍କାଣ୍ଟାଇଲିଜିମ ଥିଲା, ସେ ମର୍କାଣ୍ଟାଇଲିଜିମର ମଧ୍ୟ ଇଏ ବିରୋଧୀ ଥିଲା। 18th ଆଉ 19th century ଆମେ ଯୋଉ କହୁଛନ୍ତି ଅଷ୍ଟଦଶ ଏବଂ ଊନବିଂଶ ଶତାବ୍ଦୀ, ଏଥିରେ ଲିବରାଲିଜିମ, ଯୋଉ ଲିବରାଲ ଫିଲୋସଫର୍ସ ବା ଉଦାରବାଦୀ ଦାର୍ଶନିକ ମାନେ, ରାଜନୈତିକ ଚିନ୍ତକ ମାନେ ସାରା ପୃଥିବୀରେ କେମିତି ଗୋଟେ ନ୍ୟାୟୋଚିତ, ଗୋଟେ ବ୍ୟବସ୍ଥିତ, ଗୋଟେ ଶାନ୍ତ, ଗୋଟେ ଶାନ୍ତିର ଗୋଟେ ବାତାବରଣ ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ କେମିତି ସ୍ଥାପିତ ହେଇପାରିବ ସେ ବାବଦରେ ବହୁ ପର୍ଯ୍ୟାଲୋଚନା କରିଛନ୍ତି ଏବଂ ଗୋଟେ ବ୍ୟବସ୍ଥିତ ହିସାବରେ ଗୋଟେ ଚିନ୍ତନ ଆରମ୍ଭ ହେଇଛି ଯେ ସାରା ପୃଥିବୀରେ କେମିତି କେମିତି ଶାନ୍ତି ସ୍ଥାପନ କରାଯାଇପାରିବ। ଆଉ ଏଇ ଧାରାକୁ ଗୋଟେ ପ୍ରମୁଖ ଯୋଉ କଣ୍ଟ୍ରିବ୍ୟୁସନ ଆସିଛି ବା ସହଯୋଗ ଆସିଛି ବା ଏଇ ଚିନ୍ତାଧାରାକୁ ଆଗେଇ ନେବା ଲୋକ 1795ରେ ଇମାନୁଏଲ କାଣ୍ଟ। ଇମାନୁଏଲ କାଣ୍ଟ ତାଙ୍କର ଯୋଉ ଚିନ୍ତା, ବହୁ ବହୁ ବ୍ୟାପକ ଚିନ୍ତା, ବହୁ ସୁଦୂର ପ୍ରସାରୀ ଚିନ୍ତା, ଏବଂ ସେଇ ଚିନ୍ତା ଦ୍ୱାରା କେମିତି ଉଦାରବାଦର ବ୍ୟବସ୍ଥାରେ, ଉଦାରବାଦର ପୃଷ୍ଠଭୂମିରେ କେମିତି ଆନ୍ତରାଷ୍ଟ୍ରୀୟ ସମ୍ପର୍କକୁ ଗଢ଼ା ଯାଇପାରିବ ତାହା ସନ୍ନିହିତ ଥିଲା ଏବଂ ତାହା ବ୍ୟାପକ ଭାବରେ ଲିବରାଲିଜିମ ଇନ୍ ଇଣ୍ଟରନ୍ୟାସନାଲ ପଲିଟିକ୍ସ ବା ଆନ୍ତରାଷ୍ଟ୍ରୀୟ ରାଜନୀତିରେ ଉଦାରବାଦ ଚିନ୍ତନକୁ ପ୍ରଭାବିତ କରିଥିଲା, ଆଗକୁ ବଢ଼େଇଥିଲା। ଆମେ ଜାଣିଛନ୍ତି, ଯୋଉ ଦୁଇଟି ବିଶ୍ୱଯୁଦ୍ଧ ଗଲା ଏବଂ ତାର ଯୋଉ ବିଭୀଷିକା, ଯୁଦ୍ଧର ବିଭୀଷିକା ସାରା ଦୁନିଆକୁ ଚିନ୍ତିତ କଲା, ଦୁନିଆର ନେତୃତ୍ୱକୁ ଚିନ୍ତିତ କଲା ଏବଂ ସେଇ ଚିନ୍ତନ ମଧ୍ୟରେ ଉଦାରବାଦୀ ଚିନ୍ତନ ମାନେ ମୁଖ୍ୟ ଭୂମିକା ନେଲେ। ସେମାନଙ୍କ ଚିନ୍ତାରେ, ସେମାନଙ୍କର ମତରେ କେମିତି ଏଇ ଯୋଉ ହିଂସାର ବିଭୀଷିକାକୁ, କଳହର ଯୋଉ ପରିଣାମକୁ କେମିତି ଏଡ଼େଇ ଦିଆଯାଇପାରିବ ଏବଂ ସାରା ଦୁନିଆରେ କେମିତି ଯୁକ୍ତି ଦ୍ୱାରା, ସହଭାଗିତା ଦ୍ୱାରା, ଡିବେଟ୍ ଦ୍ୱାରା, ଡିସ୍କସନ ଦ୍ୱାରା କେମିତି ଶାନ୍ତି, ସହଭାଗିତା ଏବଂ ସମୃଦ୍ଧିକୁ ପର୍ଯ୍ୟବେସିତ କରାଯାଇପାରିବ ସାରା ଦୁନିଆରେ, ସେ ପାଇଁ ସେମାନେ ଚିନ୍ତିତ ହେଲେ ଏବଂ ସେ ପାଇଁ ଅଣ୍ଟା ଭିଡ଼ିଲେ ବା ତାଙ୍କର ଚିନ୍ତା ସମଗ୍ର ଦୁନିଆ ଆଗରେ ରଖିଲେ। ଏବଂ ତାଙ୍କର ଯୋଉ ଚିନ୍ତା ଥିଲା, ମୁଖ୍ୟତଃ ଉଦାରବାଦୀ ଚିନ୍ତକ ମାନେ, ଯେମିତି ଆମେ ଦେଖିଲେ ଯେ ଯଥାର୍ଥବାଦୀ ଚିନ୍ତକ ମାନଙ୍କର ଗୋଟେ ମୂଳ ବିନ୍ଦୁ ଥିଲା, ଗୋଟେ ମୌଳିକ ତଥ୍ୟକୁ ନେଇକି ସେମାନେ ତାଙ୍କର ଚିନ୍ତାକୁ ଆଗକୁ ବଢଉଥିଲେ। ଯଥାର୍ଥବାଦୀ ମାନଙ୍କର ମୌଳିକ ଚିନ୍ତନ ଥିଲା ଯେ ମଣିଷ ପ୍ରକୃତି ମାତ୍ରକେ ଖରାପ, ମଣିଷ ପ୍ରକୃତି ମାତ୍ରକେ ସ୍ୱାର୍ଥପର। ସେମିତି ମଣିଷକୁ ରିଫ୍ଲେକ୍ଟ କରିକିରି, ମଣିଷ ଯେହେତୁ ଦେଶମାନେ ମଣିଷମାନଙ୍କ ଦ୍ୱାରା ଗଢା, ସେମିତି ଦେଶମାନେ ବା ରାଷ୍ଟ୍ରମାନେ ମଧ୍ୟ ତାଙ୍କର ବ୍ୟବହାରଟା ସ୍ୱାର୍ଥନ୍ୱେଷୀ ବ୍ୟବହାର ଥାଏ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ। ସହଭାଗିତା ପଛ କଥା, ଶାନ୍ତି ପଛ କଥା, ଭଲ ପାଇବା ପଛ କଥା। ସେମିତି ଉଦାରବାଦୀ ଚିନ୍ତକ ମାନଙ୍କ ତାଙ୍କର ମୌଳିକ ଚିନ୍ତନ ଥିଲା ମଣିଷ ବାବଦରେ, ମଣିଷ ପ୍ରାଥମିକ ଭାବରେ, ମୌଳିକ ଭାବରେ କାଇଣ୍ଡନେସ୍, ଦୟା, କ୍ଷମା ଏବଂ ଗୁଡନେସ୍ ରେ ଭରପୁର। ମଣିଷ ପ୍ରକୃତି ମାତ୍ରକେ ଭଲ। ଏଇ ଚିନ୍ତନକୁ ନେଇକରି ସେମାନେ ପୁରା ତାଙ୍କର ଚିନ୍ତନକୁ ପ୍ରତିଷ୍ଠିତ କରିଛନ୍ତି, ସେ ବ୍ୟକ୍ତି କ୍ଷେତ୍ରରେ ହଉ, ରାଷ୍ଟ୍ର କ୍ଷେତ୍ରରେ ହଉ କିମ୍ବା ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ହଉ। ଉଦାରବାଦୀ ଚିନ୍ତକ ମାନେ ସବୁବେଳେ ସେମାନେ ଭରସା କରନ୍ତି, ଗୁରୁତ୍ୱ ଦିଅନ୍ତି ନେଗୋସିଏସନ, କଥାବାର୍ତ୍ତା ମାଧ୍ୟମରେ, ବାର୍ତ୍ତାଳାପ ମାଧ୍ୟମରେ, ଆଇନକୁ ଆଧାର କରିକି, ରୁଲ ଅଫ ଲ, ଆଇନର ଶାସନକୁ ଆଧାର କରିକିରି ଏବଂ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନକୁ ଗଢ଼ିକିରି କେମିତି ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ଆଗକୁ ନେଇ ହବ, ସେ ଉପରେ ସେମାନେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଏବଂ ଯୋଉ ଦୁଇଟି ବିଶ୍ୱଯୁଦ୍ଧ ପରେ ସାରା ୟୁରୋପରେ ଆଉ ନର୍ଥ ଆମେରିକାରେ, ଉତ୍ତର ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକାରେ ବିଶେଷ କରି ଯୋଉ ଯୁଦ୍ଧ ବିରୁଦ୍ଧରେ ଯୋଉ ଜନମତ ତିଆରି ହେଲା, ସେ ଯୁଦ୍ଧ ବିରୁଦ୍ଧରେ ଯୋଉ ଜନମତ ତିଆରି ହେଲା, ସେଇ ଜନମତ ହିଁ ପ୍ରଥମ କରି ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଉଦାରବାଦୀ ଚିନ୍ତନକୁ ଆଗକୁ ବଢ଼େଇବାରେ ସାହାଯ୍ୟ କଲା। ଆମେ ଦେଖିବା ଲିଗ୍ ଅଫ୍ ନେସନ୍ସ ମଧ୍ୟ ବିଫଳ ହେଇଛି, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କିଛି ଅଂଶରେ ଏଇ ଯୋଉ ଉଦାରବାଦୀ ଚିନ୍ତନ ମଧ୍ୟ ପଛଘୁଞ୍ଚା ଦେଇଛି ବା ତାକୁ ଏଡ଼େଇ ଦିଆଯାଇଛି। କାରଣ ଉଦାରବାଦୀ ଚିନ୍ତକ ମାନେ ଆଦର୍ଶର କଥା କହୁଥିଲେ, ନୀତିର କଥା କହୁଥିଲେ, ସହଭାଗିତାର କଥା କହୁଥିଲେ, ସିଏ ସବୁ କିଛି ଫଳବତୀ ହେଲାନି। ପ୍ରଥମ ଯୁଦ୍ଧ ପରେ ଯୋଉ ଚିନ୍ତନ ଆସିଥିଲା ଉଦାରବାଦୀ ଚିନ୍ତନ, ଉଡ୍ରୋ ୱିଲସନ ବିଶେଷ କରି ତାର ପ୍ରମୁଖ ମାର୍ଗଦର୍ଶକ ଥିଲେ। ଯେତେବେଳେ ଉଦାରବାଦୀ ଚିନ୍ତନ ପୃଥିବୀର ସମସ୍ୟାକୁ ସମାଧାନ କରିପାରିଲା ନାହିଁ, ପୃଥିବୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଏଡ଼େଇ ଦିଆଯାଇ ପାରିଲା ନାହିଁ, ସେଇଥିପାଇଁ ଅନେକ ଅଂଶରେ ଉଦାରବାଦୀ ଚିନ୍ତନ ଟିକେ ଜନାଦୃତ ହେଇପାରିଲା ନାହିଁ। ଏବଂ ସେଥିପାଇଁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଯଥାର୍ଥବାଦ ବା ରିଏଲିଜିମ୍ ପୁଣି ଥରେ ଖୁବ ଜୋରରେ ଆନ୍ତରାଷ୍ଟ୍ରୀୟ ଚିନ୍ତନ କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ ବା ଆନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣକୁ ପ୍ରଭାବିତ କଲା। ଏବଂ ତାପରେ ଆମେ ଜାଣିଛନ୍ତି ଶୀତଳ ଯୁଦ୍ଧ ଆସିଲା ଏବଂ ଶୀତଳ ଯୁଦ୍ଧ କେମିତି ସାରା ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ କବଳିତ କଲା। ୟା ଭିତରେ ଅନେକ ଯୋଉ ଝଡ଼ଝଞ୍ଜା ଭିତରେ, ଅନେକ ଘଟଣା ଭିତରେ, ଐତିହାସିକ ଘଟଣା ଭିତରେ ଯୋଉ କିଛି ବିକାଶ ଘଟିଲା ଏଇ ଉଦାରବାଦୀ ପରମ୍ପରାରେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ତରାଷ୍ଟ୍ରୀୟ ସମ୍ପର୍କକୁ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ବୁଝିବାରେ ମଧ୍ୟ ସାହାଯ୍ୟ କଲା ଏବଂ ଇଏ ନିଜକୁ ବିବର୍ତ୍ତିତ କଲା। ଉଦାରବାଦୀ ଚିନ୍ତନ ନିଜକୁ ବିବର୍ତ୍ତିତ କଲା। ଗୋଟେ ଦୃଷ୍ଟିରେ ଆମେ ଯଦି ଦେଖିବା, ଉଦାରବାଦୀ ଚିନ୍ତନ, ଆନ୍ତରାଷ୍ଟ୍ରୀୟ ସମ୍ପର୍କ ଉପରେ ଯୋଉ ଉଦାରବାଦୀ ଚିନ୍ତନ, ତାହା ନିଜକୁ ବିବର୍ତ୍ତିତ କଲା, ନିଜକୁ ସମୟ ଉପଯୋଗୀ କଲା, ଯେମିତି ପରିବର୍ତ୍ତିତ ପରିସ୍ଥିତିରେ ନିଜକୁ ସଜାଡ଼ି ନେଲା, ଯାହାଦ୍ୱାରା ଆମେ ଆନ୍ତରାଷ୍ଟ୍ରୀୟ ସମ୍ପର୍କକୁ ବୁଝିପାରିବା। ଏବଂ ସେଥି ଭିତରେ ଆମେ ଦେଖୁଛନ୍ତି ଲିବରାଲିଜିମ ବା ଉଦାରବାଦ କଣ ହେଲା, ଟ୍ରାନ୍ସନେସନାଲିଜିମ ତାର ଗୋଟେ ଭର୍ସନ ଆମେ କହନ୍ତି ଟ୍ରାନ୍ସନେସନାଲିଜିମ, ପ୍ଲୁରାଲିଜିମ, ବହୁବାଦ, ବିବିଧତାବାଦ, ଇଣ୍ଟରଡିପେଣ୍ଡେନ୍ସ ଥିଓରି, ପରସ୍ପର ରାଷ୍ଟ୍ରମାନେ ନିଜ ଉପରେ ନିଜ ଭିତରେ ଯୋଉ ସହଯୋଗିତା ବା ସହଭାଗିତାର ଯୋଉ ଥିଓରି, ତତ୍ତ୍ୱ, ସେଥିରେ ଲିବରାଲ ଇଣ୍ଟରନ୍ୟାସନାଲିଜିମ ମଧ୍ୟ ଆସିଲା। ଉଦାରବାଦୀ ଆନ୍ତରାଷ୍ଟ୍ରୀୟବାଦ, ଉଦାରବାଦୀ ଆନ୍ତରାଷ୍ଟ୍ରୀୟବାଦ, ଲିବରାଲ ଇଣ୍ଟରନ୍ୟାସନାଲିଜିମ। ସେମିତି ଲିବରାଲ ପିସ୍ ଥିଓରି ମଧ୍ୟ ଆସିଲା, ଉଦାରବାଦୀ ଶାନ୍ତିର ତତ୍ତ୍ୱ। ୱାର୍ଲଡ ସୋସାଇଟିର ଯୋଉ ଥିଓରି ବି ଆସିଲା, ବିଶ୍ୱ ସମାଜ, ତାର ମଧ୍ୟ ଗୋଟେ ଥିଓରି ଆସିଲା। ସେଥିରେ ନିଓ ଲିବରାଲ ଆପ୍ରୋଚ ମଧ୍ୟ ଆସିଲା, ନବ ଉଦାରବାଦ। ଇଏ ସବୁ ଆମେ ଦେଖିଲେ କେମିତି ଉଦାରବାଦୀ ଚିନ୍ତନ ନିଜକୁ ପରିମାର୍ଜିତ କଲା, ନିଜକୁ ବିବର୍ତ୍ତିତ କଲା, ଯାହାଦ୍ୱାରା ଆମେ ଆନ୍ତରାଷ୍ଟ୍ରୀୟ ପରିବର୍ତ୍ତିତ ରାଜନୈତିକ ପରିପ୍ରେକ୍ଷୀକୁ ବୁଝିପାରିବା, ରାଜନୈତିକ ବ୍ୟବସ୍ଥାକୁ ଆମେ ବୁଝିପାରିବା। 1980ର ପ୍ରଥମାର୍ଦ୍ଧରେ ଆମେ ଦେଖୁଛନ୍ତି ଯେ ବଡ଼ ବଡ଼ ଶକ୍ତିମାନେ ତାଙ୍କ ଭିତରେ ଯୋଉ କଳହ ଥିଲା ତାହା ଥମି ଯାଇଛି, ପୁଣି ସହଯୋଗିତା ସହଭାଗିତା ଧୀରେ ଧୀରେ ପୁଣି ବଢିବାରେ ଲାଗିଛି ଏବଂ ତାହା ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ, ବିଶ୍ୱ ରାଜନୀତିକୁ ଏକ ନୂଆ ଦିଗନ୍ତ, ନୂଆ ଦିଗ ପ୍ରଦର୍ଶିତ କରୁଛି। ତା ଭିତରେ ଯୋଉ ଉଦାରବାଦୀ ଚିନ୍ତନ ଦ୍ୱାରା ଆମେ ପୃଥିବୀର ରାଜନୈତିକ ପରିସ୍ଥିତିକୁ ଦେଖୁଥିଲେ, ତାକୁ ଆମେ ସେଇ ସମୟରେ ଗୋଟେ ନୂଆ ନାଁ ଦିଆଗଲା, ଯାହାକୁ ଆମେ କହିଲେ ନିଓ ଲିବରାଲ ଇଣ୍ଟରନ୍ୟାସନାଲିଜିମ, ନବ ଉଦାରବାଦୀ ଆନ୍ତରାଷ୍ଟ୍ରୀୟବାଦ। ଏବଂ 1990 ମସିହାରେ ଯେତେବେଳେ ଗ୍ଲୋବାଲାଇଜେସନ ବା ବୈଶ୍ୱୀକରଣ ଘଟୁଛି, ଇଣ୍ଟରନ୍ୟାସନାଲାଇଜେସନ ଅଫ ଇକୋନୋମି ଘଟୁଛି, ସେତେବେଳେ ଗୋଟେ ଦୃଷ୍ଟିରେ ଆମେ ଦେଖୁଛନ୍ତି ଯେ ବହୁ ଅର୍ଥନୈତିକ କ୍ଷେତ୍ରରେ ଇଣ୍ଟରକନେକ୍ଟେଡନେସ୍, ପରସ୍ପର ସମାଜ ଭିତରେ ସାରା ବିଶ୍ୱରେ ଗୋଟେ ଇଣ୍ଟରକନେକ୍ଟେଡନେସ୍ ତିଆରି ହେଉଛି। କିନ୍ତୁ ତା ଭିତରେ ନୂଆ ନୂଆ କଥା ମଧ୍ୟ ଆସୁଛି, ନୂଆ ନୂଆ ବିଷୟ ଡୋମେଷ୍ଟିକ ସେକ୍ଟରରେ ହେଉ ବା ନିଜର ଦେଶର ନିଜର ପରିସୀମା ଭିତରେ ହେଉ କିମ୍ବା ସାରା ବିଶ୍ୱ ସ୍ତରରେ ହେଉ, ନୂଆ ନୂଆ ବିଷୟ ଆଣିକି ଛିଡା କରୁଛି। ଯେମିତି ଆମେ ଦେଖିଲେ ମଲ୍ଟିକଲଚରାଲିଜିମ କଥା ଆମେ କହୁଛନ୍ତି, ମଲ୍ଟିକଲଚରାଲିଜିମ, ବିବିଧ ସାଂସ୍କୃତିକତାବାଦ, ଅନେକ ସଂସ୍କୃତିର ଯୋଉ ସମ୍ମିଶ୍ରଣରେ ଅନେକ ସବୁ ସଂସ୍କୃତିକୁ କେମିତି, ସାଂସ୍କୃତିକ ଧାରାକୁ କେମିତି ସମ୍ମାନ ଦେଇକରି ଦେଶର ପଲିସି ତିଆରି ହେବ, ରାଷ୍ଟ୍ରମାନଙ୍କର ପଲିସି ତିଆରି ହେବ, ନିୟମ କାନୁନ ତିଆରି ହେବ, ସେ କଥା ଅଛି ମଲ୍ଟିକଲଚରାଲିଜିମରେ। ସବୁ ପ୍ରକାର ସାଂସ୍କୃତିକ ବିବିଧତାକୁ କେମିତି ସମ୍ମାନ ଦେଇକରି ସହଭାଗିତା ଭିତରେ କେମିତି ସମାଜ ଆଗକୁ ଚାଲିବ, ସେ ବିଷୟରେ ଯୋଉ ତଥ୍ୟ, ମଲ୍ଟିକଲଚରାଲିଜିମର ତଥ୍ୟ, ତତ୍ତ୍ୱ। ତା ଭିତରେ କେମିତି ଡେମୋକ୍ରେସି ବା ଆମର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କେମିତି ଆଗକୁ ବଢା ଯାଇପାରିବ ବିଭିନ୍ନ ସମସ୍ୟାକୁ ସାମ୍ନା କରି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ରହିଛି। ପରିବେଶ କେମିତି ମଣିଷର ଜୀବନକୁ ପ୍ରଭାବିତ କରୁଛି ଏବଂ ପରିବେଶର ସମସ୍ୟାକୁ କେମିତି ସାମ୍ନା କରାଯାଇପାରିବ, ତାକୁ କେମିତି ସମାଧାନ କରାଯାଇପାରିବ, ସେ ବିଷୟରେ ମଧ୍ୟ ଚିନ୍ତନ ଆସିଲା। ଏବଂ ଏଇ ସବୁ ଭିତରେ ଉଦାରବାଦ ଚିନ୍ତନ, ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥା, ଅନ୍ତରାଷ୍ଟ୍ରୀୟ ସଂଗଠନ, ଅନ୍ତରାଷ୍ଟ୍ରୀୟ ପ୍ରକ୍ରିୟା, ଅନ୍ତରାଷ୍ଟ୍ରୀୟ ଶାସନର ଯୋଉ ପ୍ରକ୍ରିୟା, ଗଭର୍ଣ୍ଣାନ୍ସର ଯୋଉ ପ୍ରୋସେସ, ସେଥିରେ ହ୍ୟୁମାନ ରାଇଟ୍ସ ବା ମାନବିକ ଅଧିକାରର ଯୋଉ କଥା ଆସିଛି, ସେଥିରେ କେମିତି ଅଧିକା ଅଧିକା ସମାଜ, ଅଧିକା ଅଧିକା ରାଷ୍ଟ୍ର ଡେମୋକ୍ରେସି ଆଡକୁ ଯିବେ, ଗଣତନ୍ତ୍ର ଆଡକୁ ଯିବେ, ସେଥିରେ ଶାନ୍ତି କେମିତି ସ୍ଥାପିତ ହବ, ସେଥିରେ ଆର୍ଥିକ ଇଣ୍ଟିଗ୍ରେସନ ବା ଅର୍ଥନୈତିକ ବ୍ୟବସ୍ଥା ଭିତରକୁ ସେମାନେ କେମିତି ଯୋଡି ହେବେ ଏବଂ ସେଥିରୁ କେମିତି ସେମାନେ ଲାଭପ୍ରଦ ହେବେ, ଏସବୁ ବିଷୟରେ ଚର୍ଚ୍ଚା ରହିଛି ଉଦାରବାଦୀ ଚିନ୍ତନ ଭିତରେ 1990 ମସିହା। ତାପରେ ଆମେ ଏଠି ସମ୍ୟକ ଭାବରେ ଦେଖିବା ଯେ ଏଇ ଯୋଉ ଉଦାରବାଦୀ ଚିନ୍ତନରେ କଣ କଣ ମୌଳିକ ବିନ୍ଦୁ ସବୁ ରହିଛି, କଣ କଣ ମୂଳ ତତ୍ତ୍ୱ ସବୁ ରହିଛି। ଯୋଉ ଆରମ୍ଭରୁ ମୁଁ କହିଲି ଆପଣମାନଙ୍କୁ ଯେ ଉଦାରବାଦୀ ତତ୍ତ୍ୱ ପ୍ରମୁଖ ଭାବରେ, ପ୍ରାଥମିକ ଭାବରେ ଏବଂ ପ୍ରମୁଖ ଭାବରେ ମଣିଷକୁ ଜଣେ ଭଲ ଗୁଡନେସ୍, ମଣିଷର ଯୋଉ ଭଲ ସ୍ୱଭାବ ଉପରେ ଇଏ ପର୍ଯ୍ୟବେସିତ ଏଇ ଚିନ୍ତନ, ଯେ ମଣିଷ ପ୍ରାଇମେରିଲି ପ୍ରାଥମିକ ଭାବରେ ଜଣେ ଭଲ ମଣିଷ, ମଣିଷର ଶୁଭ ଚିନ୍ତା, ମଣିଷର ଭଲ ଚିନ୍ତନ ଅଛି, ମଣିଷ ସବୁବେଳେ ସହଭାଗିତାରେ ବିଶ୍ୱାସ କରେ, ମଣିଷର ଗୋଟେ ନୋବୁଲନେସ୍ ଅଛି, ସେ ଗୋଟେ ଭଲ ଜୀବ। ଇଏ ଚିନ୍ତନକୁ ଆଧାର କରିକିରି ଉଦାରବାଦୀ ଚିନ୍ତନ ଆଗକୁ ଆସିଛି। ଏବଂ ତା ଛଡା ଗୁଡନେସ୍ ଛଡା ମଣିଷର ମଧ୍ୟ ରିଜନିଂ ଅଛି। ମଣିଷ ଗୋଟେ କଥାକୁ ଠିକଣା ଭାବରେ ଯୁକ୍ତି ମାଧ୍ୟମରେ ବୁଝିପାରିବ ଏବଂ ସେତିକି ମଣିଷ ସେଇ ହିସାବରେ ନିଜେ ନିଜକୁ ଗଢି ପାରିବ, ନିଜେ ଚିନ୍ତା କରିପାରିବ, ଯୁକ୍ତି ମାଧ୍ୟମରେ ନ୍ୟାୟକୁ ପର୍ଯ୍ୟବେସିତ କରିପାରିବ। ଏଇ ଯୋଉ ଚିନ୍ତନ କଥା ମୁଁ କହିଲି ବର୍ତ୍ତମାନ, ଯେମିତି ଆମେ ଜଣେ ବ୍ରିଟିଶ ଫିଲୋସଫର ଜନ୍ ଲକ୍ ଯିଏ ଯୁକ୍ତି ବାଢୁଥିଲେ ଯେ ଯୁକ୍ତି ମାଧ୍ୟମରେ ଏ ସବୁ ସମ୍ଭବ ହେଇପାରିବ, ମଣିଷ ଯୁକ୍ତି ମାଧ୍ୟମରେ ନ୍ୟାୟ ଏବଂ ଶାନ୍ତି ପ୍ରତିଷ୍ଠା କରିପାରିବ, ସେଥିରେ ସତ୍ୟକୁ ପର୍ଯ୍ୟବେସିତ କରିପାରିବ ଯୁକ୍ତି ମାଧ୍ୟମରେ, ଯୁକ୍ତି ମାଧ୍ୟମରେ ଠିକଣା କଥା ଠିକଣା କାମ ସେ କରିପାରିବ ମଣିଷ। ଏକଥା ଜନ୍ ଲକ୍ କହୁଥିଲେ। ଏବଂ ସେ ଯୋଉ ଉଦାରବାଦୀ ତାତ୍ତ୍ୱିକ ବ୍ୟବସ୍ଥା ଥିଲା, ଯୋଉ ଲିବରାଲ ଥିଓରିଷ୍ଟ ଥିଲେ, ସେମାନଙ୍କ ମତରେ ଯେ ମଣିଷ ସବୁ ସଦାସର୍ବଦା ନିଜର ଯୋଉ ଡେଷ୍ଟିନି ବା ନିଜର ଭାଗ୍ୟକୁ ପରିବର୍ତ୍ତନ କରିପାରିବ, ନିଜର ଭାଗ୍ୟକୁ ସେ ରୂପ ଦେଇପାରିବ, ନିଜର ଭାଗ୍ୟ ପାଇଁ ମଣିଷ ଆଉ କାହା ଉପରେ ନିର୍ଭରଶୀଳ ନୁହେଁ। ମୌଳିକ ଭାବରେ ମଣିଷ ଅନ୍ୟ କାହା ଉପରେ ନିଜର ଭାଗ୍ୟ ପାଇଁ ନିର୍ଭରଶୀଳ ନୁହେଁ। ସେଇ ହିସାବରେ ମଣିଷ ମଧ୍ୟ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ମଧ୍ୟ ଭଲ ଦିଗକୁ ନେଇପାରିବ। କେବଳ ଯେ ମଣିଷ ଗୋଟେ ପ୍ରିଜନର ଅଫ ପ୍ରୋସିଜିଓର, ଯେ ଗୋଟେ ଯୋଉ ବ୍ୟବସ୍ଥା ଅଛି ତାର ବନ୍ଦୀ ହେଇକି ରହିବ ସେ କଥା ନୁହେଁ। ସେ ବ୍ୟବସ୍ଥାକୁ ମଧ୍ୟ ମଣିଷ ନିଜର ଚିନ୍ତନ ଦ୍ୱାରା, ନିଜର ସୁଚିନ୍ତନ ଦ୍ୱାରା, ନିଜର ଯୁକ୍ତି ଦ୍ୱାରା ପ୍ରଭାବିତ କରିପାରିବ, ବଦଳେଇ ପାରିବ, ଭଲ ଦିଗକୁ ନେଇପାରିବ। ଦ୍ୱିତୀୟ ଆମେ ଦେଖିବାକୁ ଗଲେ ଯେ ଲିବରାଲ ଥିଓରିଷ୍ଟ ବା ଉଦାରବାଦୀ ଚିନ୍ତକ ମାନେ ବିଶ୍ୱାସ ରଖୁଥିଲେ ଯେ ଇତିହାସ ସବୁବେଳେ progressive, history is always progressive. ଇତିହାସ ସବୁବେଳେ ଭଲ ଦିଗକୁ ଗତି କରେ, ଆହୁରି ଆହୁରି ଅଧିକ ଅଗ୍ରସର ହୁଏ। ଇତିହାସ ପଛକୁ ଫେରେ ନାହିଁ, ଇତିହାସ ଆଗକୁ ବଢି ଚାଲେ। ଆଗକୁ ବଢି ଯିବାର ମାନେ ହଉଛି ଯେ ଇତିହାସ ସବୁବେଳେ ବିକାଶମୁଖୀ, ଏବଂ ସେଇ ବିକାଶମୁଖୀ ଐତିହାସିକ ଧାରାରେ ମଣିଷର ଯୁକ୍ତିକ ଚିନ୍ତନ ଏବଂ ମଣିଷ ଯୋଉ ସାମାଜିକ ଶିକ୍ଷା ଗ୍ରହଣ କରେ ତାହା ବହୁ ଭାବରେ ସାହାଯ୍ୟ କରେ। ଏବଂ ଏଇ ଯୋଉ ତତ୍ତ୍ୱ ଭିତରେ ଆମେ ଦେଖିବା ଯେ ଯୋଉ ଲିବରାଲ କନସେପସନ ଅଛି ମଣିଷ ବାବଦରେ, ଉଦାରବାଦୀ ଚିନ୍ତନ ଅଛି ମଣିଷ ବାବଦରେ, ସେଥିରେ ରାଷ୍ଟ୍ରମାନେ ଅବିରତ ଭାବରେ ଯୋଉ କଳହ କରିବେ ସେ କଥା ନୁହେଁ, କିନ୍ତୁ ଯୋଉ କଥାଟା ରିଏଲିଷ୍ଟ ବା ଯଥାର୍ଥବାଦୀ ମାନେ କହୁଥିଲେ ଯେ ରାଷ୍ଟ୍ରମାନେ ସବୁବେଳେ କଳହ ଭିତରେ ରହିବେ, ତାର କାରଣ ହଉଛି ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥା ହଉଛି ଅରାଜକତାର ବ୍ୟବସ୍ଥା ଏବଂ ମଣିଷ ମୌଳିକ ଭାବରେ ସ୍ୱାର୍ଥପର। କିନ୍ତୁ ଉଦାରବାଦୀ ମାନେ କହୁଥିଲେ ଯେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥା ସବୁବେଳେ ଯେ କନଫ୍ଲିକ୍ଟରେ ବା କଳହ ଭିତରେ ଡୁବିକି ରହିଥିବ ସେ କଥା ନୁହେଁ, ମଣିଷମାନେ ଏବଂ ରାଷ୍ଟ୍ରମାନେ ଏଇ କଳହ ପରିସ୍ଥିତିରୁ ନିଜକୁ ମଧ୍ୟ ବଞ୍ଚେଇ ପାରିବାର ସେମାନେ ଷ୍ଟ୍ରାଟେଜି ନେଇପାରିବେ, ସେମାନେ ରାସ୍ତା ନିଜକୁ ନିଜେ ତିଆରି କରିପାରିବେ। ତ ଏଥିରୁ ଆମେ ଜାଣୁଛନ୍ତି ଯେ ଉଦାରବାଦୀ ଚିନ୍ତକ ମାନେ ଯୁକ୍ତି ବାଢୁଥିଲେ ଯେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଦରକାର ଏବଂ ସମ୍ଭବ ମଧ୍ୟ। It is possible and desirable. ତା ଛଡା ଉଦାରବାଦୀ ଚିନ୍ତକ ମାନେ ଯୋଉ ରାଷ୍ଟ୍ର ଏବଂ ସମାଜ ଭିତରେ ଯୋଉ ସମ୍ପର୍କକୁ ଗୁରୁତ୍ୱ ଆରୋପ କରୁଥିଲେ, ଯୋଉଟା ଯଥାର୍ଥବାଦୀ ବା ରିଏଲିଷ୍ଟ ମାନେ ସେ କଥାକୁ ଅଣଦେଖା କରୁଥିଲେ। ସମାଜର କଥା କେବଳ ଆସୁନଥିଲା ଚର୍ଚ୍ଚାକୁ। କିନ୍ତୁ ଆମେ ଦେଖୁଛନ୍ତି ଯେ ଲିବରାଲ ଥିଓରିଷ୍ଟ ବା ଉଦାରବାଦୀ ଚିନ୍ତକ ମାନେ ରାଷ୍ଟ୍ର ଏବଂ ସମାଜର ଯୋଉ ସମ୍ପର୍କ, ଅଙ୍ଗାଙ୍ଗୀ ଭାବେ ସେମାନେ କେମିତି ଜଡ଼ିତ, ସେ ବିଷୟରେ ଗୁରୁତ୍ୱ ଆରୋପ କରୁଥିଲେ। ଏବଂ ତାଙ୍କ ମତରେ ଡୋମେଷ୍ଟିକ ଇନଷ୍ଟିଟ୍ୟୁସନ, ଯୋଉ ଘରୋଇ ଅନୁଷ୍ଠାନ ଅଛି, ଦେଶ ଭିତରେ ଯୋଉ ଅନୁଷ୍ଠାନ ଅଛି ଏବଂ ଆନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉ ଅନୁଷ୍ଠାନ ଅଛି, ଆନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉ ରାଜନୈତିକ ପ୍ରକ୍ରିୟା ଚାଲୁଛି, ତା ଭିତରେ ଗୋଟେ ଦୃଢ ସମ୍ପର୍କ ରହିଛି। ଯଦି ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ଆମେ ଗଣତାନ୍ତ୍ରିକ ଧାରା ଉପରେ ପର୍ଯ୍ୟବେସିତ କରିବା, ତାହେଲେ ଆନ୍ତରାଷ୍ଟ୍ରୀୟ ରାଜନୈତିକ ବ୍ୟବସ୍ଥା ମଧ୍ୟ ଗଣତାନ୍ତ୍ରିକ ଧାରାକୁ ଯିବ। ଯଦି ଘରୋଇ ବ୍ୟବସ୍ଥା ବା ଦେଶ ଭିତର ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥା ହବ ନାହିଁ, ତାହା ମଧ୍ୟ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ପ୍ରଭାବିତ କରିବ, ଗଣତନ୍ତ୍ର ବିରୋଧୀ ଆଡକୁ ନବ, ଗୋଟେ ଅରାଜକତା ଆଡକୁ ନବ। ତେଣୁକରି ଉଦାରବାଦୀ ଚିନ୍ତକ ମାନେ ଯେତେବେଳେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥା କଥା ଚିନ୍ତା କରୁଥିଲେ, ସେଇ ସମୟରେ ମଧ୍ୟ ସେମାନେ ଦେଶ ଭିତରର ବ୍ୟବସ୍ଥା କେମିତି ସଜାଡ଼ି ହେଇଯାଉ, କେମିତି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପର୍ଯ୍ୟବେସିତ କରିକି ହଉ, ସେ ବିଷୟରେ ମଧ୍ୟ ଗୁରୁତ୍ୱ ଆରୋପ କରୁଥିଲେ। ଏବଂ ଯୋଉ ଇମାନୁଏଲ କାଣ୍ଟଙ୍କ କଥା ମୁଁ କହିଥିଲି, ଜର୍ମାନର ଯୋଉ ଫିଲୋସଫର ଇମାନୁଏଲ କାଣ୍ଟ ଗୋଟେ ବହୁତ ପ୍ରଭାବଶାଳୀ ବହି ଲେଖିଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଉଦାରବାଦୀ ଚିନ୍ତନକୁ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆଗକୁ ବହୁ ବହୁ ମଜବୁତ କରିଥିଲା ଉଦାରବାଦୀ ଚିନ୍ତାଧାରାକୁ। ସେ ବହିର ନାଁ ଥିଲା ପରପେଚୁଆଲ ପିସ୍ ବା ଅନବରତ ଶାନ୍ତି ବା ଅବିଶ୍ରାନ୍ତ ଶାନ୍ତି, ଯେ ଶାନ୍ତିର ଧାରାରେ କୌଣସି ବାଧା ଘଟିବ ନାହିଁ, ଅବିରତ ଶାନ୍ତିର ପ୍ରକ୍ରିୟା ଅବିରତ ଚାଲିଥିବ, ପରପେଚୁଆଲ ପିସ୍। 1795 ମସିହାରେ ଜର୍ମାନ ଫିଲୋସଫର ଇମାନୁଏଲ କାଣ୍ଟ ଏଇ ବହିଟି ଲେଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଉଦାରବାଦୀ ଚିନ୍ତନର ଗୋଟେ ପ୍ରମୁଖ ଧାରା ତିଆରି କଲା, ପ୍ରମୁଖ ମାର୍ଗଦର୍ଶକ ହେଇକରି ଆସିଲା। ଏବଂ କାଣ୍ଟ ମୁଖ୍ୟତଃ କହୁଥିଲେ ଯେ ଦେଶମାନେ ରିପବ୍ଲିକାନ ହବା ଦରକାର, ଯେ ପ୍ରତ୍ୟେକ ରାଷ୍ଟ୍ର ଗଣତାନ୍ତ୍ରିକ ହବା ଦରକାର, ତା ଛଡା ସେ ରାଷ୍ଟ୍ର ରିପବ୍ଲିକାନ ହବା ଦରକାର। ଏଠି ଯେତେବେଳେ ଆମେ ରିପବ୍ଲିକାନ କଥା କହୁଛେ, ଆମକୁ ଜାଣିବାକୁ ପଡିବ ଯେ ରିପବ୍ଲିକର ମାନେ କଣ। ରିପବ୍ଲିକ ବା ଗଣତାନ୍ତ୍ରିକ ଦେଶ ହବା ଦରକାର, ଗଣତାନ୍ତ୍ରିକ ଏବଂ ଜନତାନ୍ତ୍ରିକ ହବା ଦରକାର। ଆମ ଦେଶ ଗଣତାନ୍ତ୍ରିକ ଏବଂ Republican, democratic and republic. India is a democratic republic. ତାର ମାନେ ହଉଛି ଯେ ଏକ ତ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଆମର ଅଛି, ତା ଛଡା ଆମ ରାଷ୍ଟ୍ରର ଯୋଉ ମୁଖ୍ୟ, ରାଷ୍ଟ୍ରର ଯୋଉ ସର୍ବୋଚ୍ଚ ନାଗରିକ, ଆମ ଭାରତୀୟ ଜନତା, ଭାରତୀୟ ନାଗରିକ ମାନଙ୍କ ଦ୍ୱାରା ସିଏ ବାଛିକି ହେଇକି ଯାଆନ୍ତି, ଇଲେକ୍ଟେଡ ହୁଅନ୍ତି। ଆମେ ସେଇ ଦେଶକୁ ରିପବ୍ଲିକ କହିବା ବା ଗଣତାନ୍ତ୍ରିକ ରାଷ୍ଟ୍ର ବା ଜନତାନ୍ତ୍ରିକ ରାଷ୍ଟ୍ର କହିବା ବା ସାଧାରଣତାନ୍ତ୍ରିକ ରାଷ୍ଟ୍ର କହିବା, ଯୋଉ ରାଷ୍ଟ୍ରର ମୁଖ୍ୟ ସେଇ ରାଷ୍ଟ୍ରର ନାଗରିକ ମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେଇ ଦୃଷ୍ଟିରୁ ଆମେ ଯଦି ବୁଝିବା, ତାହେଲେ ଆମେ ଦେଖିବା ୟୁକେ, ଯୋଉଟା ଆମେ କହୁଛନ୍ତି ୟୁନାଇଟେଡ କିଙ୍ଗଡମ ବା ଯୋଉଟା ଯୁକ୍ତରାଷ୍ଟ୍ର, ଯୋଉ ଆମେ ଇଂଲଣ୍ଡ କଥା କହୁଛନ୍ତି, ୟୁକେ ଗଣତାନ୍ତ୍ରିକ କିନ୍ତୁ ରିପବ୍ଲିକାନ ନୁହେଁ। କିନ୍ତୁ ଭାରତବର୍ଷ ଉଭୟ ଗଣତାନ୍ତ୍ରିକ ଏବଂ ଜନତାନ୍ତ୍ରିକ ବା ସାଧାରଣତନ୍ତ୍ର ଆମ ଦେଶର ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା। ଆମ ଦେଶର ମୁଖ୍ୟ ଯେ ଦେଶର ରାଷ୍ଟ୍ରପତି, ସେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଅବଶ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, କିନ୍ତୁ ଜନତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୁକ୍ତରାଷ୍ଟ୍ର ଆମେରିକା ଗଣତାନ୍ତ୍ରିକ ଏବଂ ରିପବ୍ଲିକାନ, କିନ୍ତୁ ବ୍ରିଟେନ ବା ୟୁକେ ଗଣତାନ୍ତ୍ରିକ କିନ୍ତୁ ରିପବ୍ଲିକାନ ନୁହେଁ। କ୍ୟାଣ୍ଟ କହୁଥିଲେ ଯେ ସବୁ ରାଷ୍ଟ୍ର ରିପବ୍ଲିକାନ ହବା ଦରକାର, ଡେମୋକ୍ରାଟିକ ବି ହବା ଦରକାର। ତା ଦ୍ୱାରା କଣ ହବ, ସେମାନେ ପରସ୍ପରକୁ ସମ୍ମାନ ଦେଇ ଶିଖିବେ, କେହି କାହାର ଆନ୍ତରୀଣ ମାମଲାରେ ଦଖଲଅନ୍ଦାଜି କରିବେ ନାହିଁ ଏବଂ ସାରା ବିଶ୍ୱର ଯୋଉ ବ୍ୟବସ୍ଥା ଗୋଟେ ସହଭାଗିତା ଉପରେ ପର୍ଯ୍ୟବେସିତ ହବ। ଏଇ ସବୁ କଥା ଯେତେବେଳେ ଲିବରାଲ ଥିଓରିଷ୍ଟ ମାନେ ରଖିଲେ, ତା ଭିତରେ ଆମେ ଦେଖୁଛନ୍ତି ଯେ ଆହୁରି ଅନେକ କଥା ସେମାନେ କହିଛନ୍ତି ଯେ ରାଷ୍ଟ୍ର ଛଡା ଅନ୍ୟ ସବୁ ସଂଗଠନ ଅଛନ୍ତି ଯୋଉମାନେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରନ୍ତି। ତାଙ୍କୁ ଯୋଉ ଯାହାକୁ ଆମେ କହୁଛନ୍ତି non state actors, multinational corporations ଅଛନ୍ତି, ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଅଛନ୍ତି, ସେଥିରେ ଏନଜିଓ ମାନେ ଅଛନ୍ତି ଯୋଉମାନେ ଆମେ କହୁଛନ୍ତି ଯେ ସାମାଜିକ ସଂଗଠନ ମାନେ ଅଛନ୍ତି। ସେଥିରେ ଆମେ ଯୋଉ ନୂଆ ନୂଆ ଥିଓରିଷ୍ଟ କଥା ଆମେ କହିଲେ, ସେଥିରେ ଯେମିତି ଡାଭିଡ ରିକାର୍ଡୋ ଜଣେ ଅଛନ୍ତି, ଆହୁରି ଅନେକ ଲିବରାଲ ଥିଓରିଷ୍ଟ ବା ଉଦାରବାଦୀ ଚିନ୍ତକ ଅଛନ୍ତି ଯୋଉମାନେ ସବୁବେଳେ ଅନୁଷ୍ଠାନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ଅନୁଷ୍ଠାନ କେମିତି ମଜବୁତ ହବ ତା ଉପରେ ସେମାନେ ଗୁରୁତ୍ୱ ଆରୋପ କରିଛନ୍ତି। ତାଙ୍କର ବିଶ୍ୱାସ ରହିଛି ଯେ ଅନୁଷ୍ଠାନ ଗୁଡାକ ନିହାତି ଦରକାର। କଣ ପାଇଁ ଯେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ସ୍ଥାୟିତ୍ୱ, ସେଥିରେ ସମସ୍ତଙ୍କର କେମିତି ଲିବର୍ଟି ରହିବ ବା ଫ୍ରିଡମ ରହିବ ବା ସମସ୍ତଙ୍କର ସ୍ୱାଧୀନତା ରହିବ, ସେଥିରେ ନ୍ୟାୟ କେମିତି ରହିବ, ସେଥିରେ ଟଲରାନ୍ସ କେମିତି ରହିବ, ପରସ୍ପରକୁ ସହନଶୀଳତା ଯୋଉ ଆମେ କହୁଛନ୍ତି ଟଲରାନ୍ସ କେମିତି ରହିବ, ଏସବୁ ଆଦର୍ଶକୁ ଭିତ୍ତି କରିକିରି ଏ ଆଦର୍ଶକୁ ସୁରକ୍ଷା ଦେବେ ଏବଂ ଆଦର୍ଶକୁ ଆନ୍ତରାଷ୍ଟ୍ରୀୟ ସ୍ତରରେ କେମିତି ବଢେଇବେ, ଇଏ ଗୁରୁ ଦାୟିତ୍ୱ ବିଭିନ୍ନ ଅନୁଷ୍ଠାନ ମାନଙ୍କର, ଅନ୍ତରାଷ୍ଟ୍ରୀୟ ଅନୁଷ୍ଠାନ ମାନଙ୍କର ରହିଛି। ଅନ୍ତରାଷ୍ଟ୍ରୀୟ ଅନୁଷ୍ଠାନ ମାନେ ଏ ଦିଗରେ ପ୍ରମୁଖ ଭୂମିକା ନିଅନ୍ତି। ତେଣୁକରି ଉଦାରବାଦୀ ଚିନ୍ତକ ମାନେ ଲିଗ ଅଫ ନେସନ୍ସ ର ମଧ୍ୟ କଥା କହିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ମଧ୍ୟ ଯୋଉ ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ ବା ମିଳିତ ଜାତିସଂଘର ଯୋଉ ନିର୍ମାଣ କରାଗଲା, ସେ ମଧ୍ୟ ଏଇ ଉଦାରବାଦୀ ଚିନ୍ତନ ଦ୍ୱାରା ପ୍ରଭାବିତ ହେଇକରି କରାଗଲା। ଏ ଭିତରେ ଆମେ ବହୁତ କଥା ଯୋଉ କହିଲି ଯେ ଲିବରାଲିଜିମର ବିଭିନ୍ନ ପ୍ରକାର ବହୁ ଆୟାମୀ ଅଛି, ଭେରିଏସନ୍ସ ବି ଅଛି ଲିବରାଲିଜିମ ଭିତରେ। ସେଥିରେ କ୍ଲାସିକାଲ ଲିବରାଲିଜିମ ଅଛି, John Locke, Adam Smith, Jeremy Bentham କଥା ଆମେ କହିଲେ। ସେଥିରେ ଉଡ୍ରୋ ୱିଲସନଙ୍କର ଯୋଉ 14 ପଏଣ୍ଟ ପ୍ରୋଗ୍ରାମ ଯୋଉ 1918 ମସିହାରେ ଥିଲା, ଯାହା ଉଦାରବାଦୀ ଚିନ୍ତନକୁ ଆଗକୁ ନେଲା, ସେ କଥା ମଧ୍ୟ କହିଲେ। ତାପରେ କିନ୍ତୁ ଉଦାରବାଦୀ ଚିନ୍ତନର ଟିକେ ଦୁର୍ବଳତା ଆସିଲା, ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। କିନ୍ତୁ ନିଜକୁ ଯୋଉ ବିବର୍ତ୍ତିତ କଲା ଉଦାରବାଦୀ ଚିନ୍ତନ, ଯେମିତି ଆମେ କହୁଛନ୍ତି ସୋସିଓଲୋଜିକାଲ ଲିବରାଲିଜିମ ଆସିଲା, ଫଙ୍କସନାଲିଜିମ ଆସିଲା, ଇଣ୍ଟରଡିପେଣ୍ଡେଣ୍ଟ ଲିବରାଲିଜିମ ଆସିଲା, ରିପବ୍ଲିକାନ ଲିବରାଲିଜିମ ଆସିଲା। ଏ ସବୁ ନୂଆ ନୂଆ ରୂପରେ ଲିବରାଲିଜିମ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାପକ ଭାବରେ ନିଓ ଲିବରାଲ ଆପ୍ରୋଚ ଆସିଲା ବା ଲିବରାଲ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ ଆସିଲା। ତା ଛଡା ଆମେ ଦେଖିବା ଯେ ମାର୍କ୍ସବାଦ ଚିନ୍ତନ କେମିତି ଆନ୍ତରାଷ୍ଟ୍ରୀୟ ସମ୍ପର୍କକୁ ପର୍ଯ୍ୟାଲୋଚିତ କରିଛି, ତାକୁ ବୁଝିବାକୁ ଚେଷ୍ଟା କରିଛି। ଏଇ ଦିଗରେ ରବର୍ଟ କକ୍ସ ଜଣେ ସମାଜ ବିଜ୍ଞାନୀ, ଜଣେ ରାଜନୀତି ବିଜ୍ଞାନୀ, ରବର୍ଟ କକ୍ସ ଆନ୍ତରାଷ୍ଟ୍ରୀୟ ସମ୍ପର୍କର ଯୋଉ ଚର୍ଚ୍ଚାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତାଙ୍କ ମତରେ ଗୋଟେ ଦିଗ ହଉଛି ପ୍ରୋବ୍ଲେମ ସଲଭିଂ ବା ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବାର ଚିନ୍ତାକୁ ନେଇକି ଯୋଉ ଆନ୍ତରାଷ୍ଟ୍ରୀୟ ଚର୍ଚ୍ଚା ବା ତତ୍ତ୍ୱ ଆସିଛି। ଆଉ ଗୋଟେ ଦିଗନ୍ତ ହଉଛି ଯେ କ୍ରିଟିକାଲ ଥିଓରି, ଯୋଉ ସମାଲୋଚନା, ଆନ୍ତର୍ଜାତୀୟ ବ୍ୟବସ୍ଥା ଯାହା ଅଛି ତାହା ଭୁଲ ଅଛି କି ଠିକ ଅଛି ତା ଉପରେ ଗୋଟେ ଆଲୋଚନା କରିବାର ଯୋଉ ପ୍ରଥା ବା ପରମ୍ପରାକୁ ନେଇକି ଯୋଉ ଥିଓରି ସବୁ ଆସିଛନ୍ତି, କ୍ରିଟିକାଲ ଥିଓରି। ଗୋଟେ ହଉଛି ପ୍ରୋବ୍ଲେମ ସଲଭିଂ ଥିଓରି, ଆଉ ଗୋଟେ ହଉଛି କ୍ରିଟିକାଲ ଥିଓରି। ପ୍ରୋବ୍ଲେମ ସଲଭିଂ ଥିଓରିରେ ଆମେ ଦେଖିଲେ ଯେ ସମସ୍ୟା ଅଛି, ସମାଧାନକୁ କେମିତି ସମସ୍ୟା ସମାଧାନ କରାଯିବ, ଏ ଯୋଉ ପ୍ରୋବ୍ଲେମ ସଲଭିଂ ଥିଓରି। ୟା ଭିତରେ ଆମେ ଦେଖିଲେ ରିଏଲିଜିମକୁ ଦେଖିଲେ, ଲିବରାଲିଜିମକୁ ଦେଖିଲେ। ଯେତେବେଳେ କି କ୍ରିଟିକାଲ ଥିଓରିର ପରିସରରେ ଆମେ କାହାକୁ ଦେଖିଲେ, ମାର୍କ୍ସବାଦକୁ ଦେଖିଲେ, ଫେମିନିଜିମକୁ ଦେଖିଲେ, ପୋଷ୍ଟ ମଡର୍ଣ୍ଣିଜିମକୁ ଦେଖିଲେ, ପୋଷ୍ଟ କଲୋନିଆଲିଜିମକୁ ଦେଖିଲେ। ଏଇ ସବୁ ଧାରା ଅଛି କ୍ରିଟିକାଲ ଥିଓରିର ଧାରାରେ, ଯାହାକି ଆନ୍ତର୍ଜାତୀୟ ବ୍ୟବସ୍ଥାକୁ ଗୋଟେ ସମାଲୋଚକ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କରିଛି ବା ତାକୁ ତାର ଯୋଉ ଦୁର୍ବଳତା ରହିଛି ତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ମାର୍କ୍ସବାଦ ହଉ, ଫେମିନିଜିମ ହଉ, ଯୋଉ ନାରୀବାଦ କଥା ଆମେ କହୁଛନ୍ତି, ପୋଷ୍ଟ ମଡର୍ଣ୍ଣିଜମ, ଯୋଉ ନବ ଆଧୁନିକତାବାଦ ବା ଆଧୁନିକତାର ପରବର୍ତ୍ତୀ ପର୍ଯ୍ୟାୟର ଯୋଉ ଚିନ୍ତନ ଆସିଛି, ପୋଷ୍ଟ ମଡର୍ଣ୍ଣିଜମ, ପୋଷ୍ଟ କଲୋନିଆଲିଜମ, ଉପନିବେଶବାଦର ବିରୁଦ୍ଧରେ ଯୋଉ ଚିନ୍ତନ ଆସିଛି ବା ଉପନିବେଶବାଦ ପରେ ବିଭିନ୍ନ ନୂଆ ନୂଆ ରାଷ୍ଟ୍ରରେ ଯୋଉ ଚିନ୍ତନ ଆସିଛି କଲୋନିଆଲିଜମ ବିରୁଦ୍ଧରେ, କଲୋନିଆଲିଜମକୁ ତୀକ୍ଷ୍ଣ ନଜର କରିକି ଯୋଉ ଦେଖିବାକୁ ଚେଷ୍ଟା କରାଯାଇଛି। ତ ଏଥିରେ ମାର୍କସିଷ୍ଟ ଆପ୍ରୋଚ ଗୋଟେ ପ୍ରମୁଖ ଦିଗନ୍ତ ରହିଛି। ମାର୍କସିଷ୍ଟ ବା ମାର୍କ୍ସବାଦର ଯୋଉ ଆପ୍ରୋଚ ଆମେ ଜାଣିଛନ୍ତି ବା ଯୋଉ ଦୃଷ୍ଟିକୋଣ ଆମେ ଜାଣିଛନ୍ତି, ତାହା କେବଳ ଯେ କାର୍ଲ ମାର୍କ୍ସ କଣ କହିଥିଲେ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସେ ଭିତରେ ସୀମିତ ନାହିଁ। କାର୍ଲ ମାର୍କ୍ସଙ୍କର ସାମାଜିକ ଅର୍ଥନୈତିକ ଚିନ୍ତନକୁ ଆଧାର କରିକିରି ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ବୁଝିବାକୁ ଯୋଉ ଧାରା ତିଆରି ହେଲା, ଯୋଉ ତତ୍ତ୍ୱ ସବୁ ତିଆରି ହେଲା, ସେ ସବୁକୁ ନେଇକରି ଆମେ ଆନ୍ତରାଷ୍ଟ୍ରୀୟ ଚିନ୍ତନରେ ସମାଜ ମାର୍କ୍ସବାଦୀ ତତ୍ତ୍ୱ କଥା ଆମେ କହୁଛନ୍ତି। ଏଥିରେ ଅନେକ ଚିନ୍ତକ ମାନଙ୍କର କଣ୍ଟ୍ରିବ୍ୟୁସନ ଅଛି, ତାଙ୍କର ସେମାନେ ଯୋଗ ଦେଇଛନ୍ତି, ଏଥିରେ ସେମାନେ ତାଙ୍କର ଅବଦାନ ରହିଛି। ଯେମିତି Vladimir Lenin, Antonio Gramsci, Andre Gunder Frank, Robert Cox, Stephen Gill, Justin Rosenberg, Andrew Linklater, Mark Ruppert, ଏ ସମସ୍ତେ କିଛି ନା କିଛି ଏଇ ଯୋଉ ମାର୍କ୍ସବାଦୀ ଚିନ୍ତନ, ମାର୍କ୍ସବାଦୀ ଦୃଷ୍ଟିକୋଣକୁ ସେମାନଙ୍କର କଣ୍ଟ୍ରିବ୍ୟୁସନ କରିଛନ୍ତି ବା ତାଙ୍କର ସହଯୋଗ ରହିଛି ସେ ଏଇ ଧାରାକୁ ଆଗକୁ ବଢେଇ ନେବାରେ। ଏଥିରେ ମୁଖ୍ୟ ଯୋଉ ବିନ୍ଦୁ କଣ ରହିଛି ଆମେ ସେଟା ଜାଣିବା। ଆମେ ଯେତେବେଳେ ଦେଖୁଛନ୍ତି ମାର୍କ୍ସବାଦୀ ଦୃଷ୍ଟିକୋଣରୁ ବିଶ୍ୱ ରାଜନୀତିକୁ କେମିତି ଦେଖାଯାଉଛି, ସେଥିରେ ସେମାନେ କେବଳ ରାଷ୍ଟ୍ର ବ୍ୟବସ୍ଥା, ରାଷ୍ଟ୍ରମାନେ କେମିତି ନିଜ ଭିତରେ ପରିଚାଳନା କରୁଛନ୍ତି ତା ଭିତରେ ଯଦିଓ ସୀମିତ ନଥିଲା, ତାର ଆଗକୁ ଯିବାକୁ ମଧ୍ୟ ମାର୍କ୍ସବାଦ ଚେଷ୍ଟା କରିଥିଲା। କିନ୍ତୁ ମୁଖ୍ୟ ତାଙ୍କର ବିନ୍ଦୁ ଥିଲା ଯେ କ୍ୟାପିଟାଲିଷ୍ଟ ୱାର୍ଲଡ ଇକୋନୋମି, ଯେ ବିଶ୍ୱ ପୁଞ୍ଜିବାଦ ବ୍ୟବସ୍ଥା କେମିତି ପରିଚାଳିତ ହଉଛି ଏବଂ ବିଶ୍ୱ ପୁଞ୍ଜିବାଦ ବ୍ୟବସ୍ଥା ବିଶ୍ୱର ରାଜନୈତିକ ବ୍ୟବସ୍ଥାକୁ କେମିତି ପ୍ରଭାବିତ କରୁଛି, ସେ ବିଷୟରେ ତାଙ୍କର ମୁଖ୍ୟ ମୌଳିକ ଚିନ୍ତନ ଥିଲା। କାରଣ ଆମେ ଜାଣିଛନ୍ତି ଯେ ମାର୍କ୍ସଙ୍କର ଯୋଉ ଚିନ୍ତନ ଥିଲା ଇକୋନୋମିକ ଡିଟରମିନିଜମ, ଯାହାକୁ ଆମେ କହୁଥିଲେ, ଯେ ସମାଜକୁ ବୁଝିବାକୁ, ଇତିହାସକୁ ବୁଝିବାକୁ, ରାଜନୀତିକୁ ବୁଝିବାକୁ, ସଂସ୍କୃତିକୁ ବୁଝିବାକୁ ହେଲେ ଆମକୁ ଅର୍ଥନୀତିକୁ ବୁଝିବାକୁ ପଡିବ। ତାର ମାର୍କ୍ସଙ୍କର ଯୋଉ ମୂଳ କଥା ଥିଲା ଯେ ଇକୋନୋମି ହଉଛି ସବଷ୍ଟ୍ରକ୍ଚର ବା ଫାଉଣ୍ଡେସନ, ଏବଂ ପଲିଟିକ୍ସ, କଲଚର, ସୋସାଇଟି ଇଏ ସବୁ ସୁପର ଷ୍ଟ୍ରକ୍ଚର। ବା ଯୋଉ ଯଦି ଆମେ ଗୋଟେ ବିଲ୍ଡିଂକୁ ଚିନ୍ତା କରିବା, ବିଲ୍ଡିଂର ଫାଉଣ୍ଡେସନ ହଉଛି ଇକୋନୋମି, ଆଉ ବିଲ୍ଡିଂର ଯୋଉ ମାଟି ଉପରକୁ ଦେଖାଯାଉଥିବା ଯୋଉ ଷ୍ଟ୍ରକ୍ଚର, ଯୋଉଟାକୁ ଆମେ କହୁଛନ୍ତି ରାଜନୀତି, ସଂସ୍କୃତି, ସମାଜ, ସାହିତ୍ୟ, ସେ ସବୁ ଉପରର କଥା। ତେଣୁକରି ମୂଳ କଥା ଫାଉଣ୍ଡେସନ କଣ ଅଛି ତାହା ସୁପର ଷ୍ଟ୍ରକ୍ଚରକୁ ପ୍ରଭାବିତ କରିବ। ସେଇ ଚିନ୍ତନକୁ ନେଇକରି ଯେତେବେଳେ ବିଶ୍ୱ ରାଜନୀତିକୁ ବ୍ୟବସ୍ଥାକୁ ବୁଝିବାକୁ ଚେଷ୍ଟା କରାଯାଇଛି ମାର୍କ୍ସବାଦ ମାଧ୍ୟମରେ, ସେଥିପାଇଁ ସେମାନେ କ୍ୟାପିଟାଲିଷ୍ଟ ୱାର୍ଲଡ ଇକୋନୋମିକୁ ବୁଝିବାକୁ ବେଶୀ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ମାର୍କ୍ସଠୁ ଯେତେବେଳେ ଆଧାର କରିକିରି ମାର୍କ୍ସିଷ୍ଟ ମାନେ ବା ମାର୍କ୍ସବାଦୀ ମାନେ ଆନ୍ତରାଷ୍ଟ୍ରୀୟ ରାଜନୀତିକୁ ବୁଝିବାକୁ ଚେଷ୍ଟା କରିଛନ୍ତି ବା ବୁଝେଇବାକୁ ଚେଷ୍ଟା କରିଛନ୍ତି, ସେମାନେ ସବୁବେଳେ ଯେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ଭାଙ୍ଗି ଭାଙ୍ଗିକିରି ଦେଖିବା ବିରୁଦ୍ଧରେ ଅଛନ୍ତି। ତାଙ୍କ ମତରେ ପୁରାପୁରି ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ, ଆନ୍ତରାଷ୍ଟ୍ରୀୟ ରାଜନୈତିକ ବ୍ୟବସ୍ଥାକୁ, ଆନ୍ତରାଷ୍ଟ୍ରୀୟ ସମ୍ପର୍କକୁ, ବିଶ୍ୱ ଇତିହାସକୁ ଗୋଟେ ସର୍ବାଙ୍ଗୀନ ଦୃଷ୍ଟିରେ ଦେଖିବାକୁ ପଡିବ। ତାକୁ ଭାଙ୍ଗି ଭାଙ୍ଗି କରି ଦେଖିଲେ ହବ ନାହିଁ, ତାହା ଦ୍ୱାରା ଆନ୍ତର୍ଜାତୀୟ ବ୍ୟବସ୍ଥାକୁ ବୁଝି ହବ ନାହିଁ, ତାକୁ ଗୋଟେ ସର୍ବବ୍ୟାପୀ ରୂପରେ ଦେଖିବାକୁ ପଡିବ। ଏଥିରେ ରବର୍ଟ କକ୍ସ ଜଣେ ନିଓ ଗ୍ରାମସିଆନ ଥିଓରିଷ୍ଟ ବା ତତ୍ତ୍ୱକାରକ, ସିଏ ଯୁକ୍ତି ବାଢ଼ିଛନ୍ତି ଯେ ଯଦି ଆମେ ଆନ୍ତରାଷ୍ଟ୍ରୀୟ ବା ବୈଶ୍ୱିକ କଥାକୁ ସବୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ନିହାତି ଦରକାର ଯେ ଆମେ ଯୋଉ ଇତିହାସରେ, ସମାଜ ବ୍ୟବସ୍ଥାରେ, ଯୋଉ ଜୋଗ୍ରାଫିକାଲ ସିଷ୍ଟମରେ, ସାଇନ୍ସରେ, ହ୍ୟୁମାନିଟିଜରେ, ସବୁତକ ବ୍ୟାପକତାକୁ ନେଇକି ଆମକୁ ବୁଝିବାକୁ ପଡିବ। କାରଣ ଏଇ ବ୍ୟାପକତା ଭିତରେ ହିଁ ବିଶ୍ୱ ରାଜନୈତିକ ବ୍ୟବସ୍ଥା ସନ୍ନିହିତ। ଅର୍ଥନୀତି ଭିତରେ, ସମାଜ ବ୍ୟବସ୍ଥା ଭିତରେ, ଇତିହାସରେ, ଏ ସବୁକୁ ନେଇ, ସବୁର ସମଷ୍ଟିକୁ ନେଇ ଆନ୍ତର୍ଜାତୀୟ ରାଜନୈତିକ ବ୍ୟବସ୍ଥା ତିଆରି ହେଇଛି। ତେଣୁକରି ଆନ୍ତର୍ଜାତୀୟ ରାଜନୈତିକ ବ୍ୟବସ୍ଥାକୁ ବୁଝିବାକୁ ହେଲେ ଇଏ ସବୁତକ ବହୁ ଆୟାମୀ ବିଶ୍ୱର ପ୍ରକ୍ରିୟାକୁ ବୁଝିବାକୁ ପଡିବ। ସେଥିପାଇଁ ମାର୍କ୍ସବାଦୀ ମାନେ, ଯୋଉ ନବ ଯଥାର୍ଥବାଦୀ ବା ନିଓରିଆଲିଷ୍ଟ ମାନଙ୍କର ଯୋଉ ଡିଷ୍ଟିଂସନ ସେମାନେ କରନ୍ତି ଯେ ଡୋମେଷ୍ଟିକ ପଲିଟିକ୍ସ ଆଉ ଇଣ୍ଟରନ୍ୟାସନାଲ ପଲିଟିକ୍ସ, ଆନ୍ତରାଷ୍ଟ୍ରୀୟ ରାଜନୀତି ଅଲଗା, ଆମର ଘରୋଇ ରାଜନୀତି ଅଲଗା, ଏଇ ଯୋଉ ଫରକ କରନ୍ତି ନିଓରିଆଲିଷ୍ଟ ମାନେ, ତାକୁ ମାର୍କ୍ସବାଦୀ ମାନେ ବିରୋଧ କରନ୍ତି ଏଇ ଫରକ କରିବା ପାଇଁ। ତାଙ୍କ ମତରେ ଏଇ ଫରକ ଦ୍ୱାରା ସମାଧାନ କିଛି ଆସିବ ନାହିଁ, ଇଏ ବିଶ୍ୱ ରାଜନୈତିକ ବ୍ୟବସ୍ଥାକୁ ବୁଝିବାକୁ ଆମକୁ ସହାୟତା କରିବ ନାହିଁ। ଦ୍ୱିତୀୟତଃ, ତାଙ୍କ ମତରେ କୋଉମାନେ ଆନ୍ତରାଷ୍ଟ୍ରୀୟ ରାଜନୈତିକ ବ୍ୟବସ୍ଥାରେ ମୁଖ୍ୟ ନାୟକ, ଏଇ ଯୋଉ ମୌଳିକ ପ୍ରଶ୍ନ ଅଛି, ଏଇ ମୌଳିକ ପ୍ରଶ୍ନ ହିଁ ମାର୍କ୍ସବାଦୀ ଚିନ୍ତନକୁ ସ୍ପଷ୍ଟ ଭାବରେ ଆମ ଆଗରେ ଆଣୁଛି। ଏଥିରେ ବହୁତ ଆମେ ଜାଣିଛନ୍ତି, ଏଇ ତତ୍ତ୍ୱ ବହୁ ଉତ୍ତର ଆସିପାରିବ ଏଇ ଯୋଉ ପ୍ରଶ୍ନକୁ ଯେ କୋଉମାନେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାର ମୁଖ୍ୟ ନାୟକ। ଯେମିତି ଯଥାର୍ଥବାଦୀ ମାନେ କହନ୍ତି ଯେ ଷ୍ଟେଟ ମାନେ ବା ରାଷ୍ଟ୍ର ମାନେ ମୁଖ୍ୟ ନାୟକ, ଲିବରାଲ ମାନେ ବି କହନ୍ତି ଯେ ଷ୍ଟେଟ, ଗ୍ରୁପ ଆଉ ବ୍ୟକ୍ତି ମାନେ ମଧ୍ୟ ମୁଖ୍ୟ ନାୟକ। କିନ୍ତୁ ମାର୍କ୍ସବାଦୀ ମାନଙ୍କର ମତରେ ରାଷ୍ଟ୍ର କିମ୍ବା ବ୍ୟକ୍ତି କିମ୍ବା ଗ୍ରୁପ ଏମାନେ ମୁଖ୍ୟ ନାୟକ ନୁହନ୍ତି। ମୁଖ୍ୟ ନାୟକ ହଉଛି କ୍ଲାସ, ଶ୍ରେଣୀ। ମୁଖ୍ୟ ନାୟକ ହଉଛି ସାମାଜିକ ବିପ୍ଳବ। ମୁଖ୍ୟ ନାୟକ ହଉଛି ଅର୍ଥନୈତିକ ବଜାର ବ୍ୟବସ୍ଥା। ଇଏ ସବୁ ହଉଛନ୍ତି ବିଶ୍ୱ ରାଜନୀତିକୁ ପ୍ରଭାବିତ କରୁଥିବା ମୁଖ୍ୟ ନାୟକ। ଏବଂ ଦେଶ ଭିତରେ କଣ ଶ୍ରେଣୀ ବିଭାଜନ ଅଛି, ସାରା ପୃଥିବୀରେ କଣ ଶ୍ରେଣୀ ବିଭାଜନ ଅଛି, ତା ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି। ଏବଂ ଏଇ ଶ୍ରେଣୀ ବିଭାଜନଟା ଯେମିତି ନର୍ଥ ସାଉଥ ଆମେ ଯୋଉ କହୁଛନ୍ତି ଯେ ଉତ୍ତରୀୟ ବିଶ୍ୱ, ଦକ୍ଷିଣୀୟ ବିଶ୍ୱ, ଯେମିତି ଆମେ ଭାରତବର୍ଷ ଏବଂ ବିକାଶଶୀଳ ରାଷ୍ଟ୍ର ଏବଂ ଯୋଉମାନେ ବିକାଶ ହେଇନାହାନ୍ତି, ବିକାଶ ଧାରାକୁ ଭଲ ଭାବରେ ଛୁଇଁ ପାରୁନାହାନ୍ତି, ସେମାନଙ୍କୁ ଯେମିତି ଆଗରୁ କ୍ଲବ କରାହଉଥିଲା ଯେ ସେମାନେ ହଉଛି ପୃଥିବୀର ଦକ୍ଷିଣ ଭାଗ, ସାଉଥ ଅଫ the globe. ଆଉ ଯୋଉମାନେ ଉନ୍ନତିର ଧାରାକୁ ମେଟେରିଆଲ ଆଡଭାନ୍ସମେଣ୍ଟରେ ଅଛନ୍ତି ସେମାନଙ୍କୁ ନର୍ଥର ଧାରା କୁହାଯାଉଥିଲା, ନର୍ଥ ସାଉଥର ଯୋଉ ଡିଭିଜନ। କୋର ପେରିଫେରି, କୋଉମାନେ ଅର୍ଥନୈତିକ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥାରେ କେନ୍ଦ୍ରରେ ଅଛନ୍ତି ଏବଂ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥାର ପେରିଫେରିରେ କୋଉମାନେ ଅଛନ୍ତି, ଯୋଉମାନେ ସାଇଡକୁ ଠେଲି ହେଇଯାଇଛନ୍ତି। ପ୍ରଥମ ବିଶ୍ୱ ଯୋଉ ଫର୍ଷ୍ଟ ୱାର୍ଲଡ କଥା କୁହାହଉଥିଲା ଏବଂ ଥର୍ଡ ୱାର୍ଲଡ ଯୋଉ ତୃତୀୟ ବିଶ୍ୱର କଥା କୁହାହଉଥିଲା, ଇଏ ଭିତରେ ଯୋଉ ଫରକ, ଇଏ ସବୁ ଫରକ ଭିତରେ କ୍ଲାସ ଷ୍ଟ୍ରକ୍ଚର ଯୋଉ ରିଫ୍ଲେକ୍ସନ ହୁଏ, ଯେ ଯୋଉ ଶ୍ରେଣୀ ବିଭାଜନ ଅଛି ସମାଜରେ, ସେ ଶ୍ରେଣୀ ବିଭାଜନ କେବଳ ଦେଶ ଭିତରେ ପ୍ରତିଫଳିତ ହୁଏନି, ସେ ଶ୍ରେଣୀ ବିଭାଜନ ବିଶ୍ୱ ବ୍ୟବସ୍ଥାରେ ଏଇ ପ୍ରକାର ସ୍ଥିତିରେ north south, core periphery, first world, third world, ଇଏ ସବୁ ଭିତରେ ଶ୍ରେଣୀ ବିଭାଜନ, ସମାଜର ଶ୍ରେଣୀ ବିଭାଜନ ପ୍ରତିଫଳିତ ହୁଏ। ଏବଂ ଯୋଉ ପୁଞ୍ଜିବାଦୀ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା, ଏଥିରେ ଯୋଉମାନେ ପୁଞ୍ଜିବାଦୀ ରାଷ୍ଟ୍ରମାନେ, ଯୋଉମାନେ ଧନୀ ରାଷ୍ଟ୍ରମାନେ, ସେମାନେ କେମିତି ବୁର୍ଜୁଆ ଶ୍ରେଣୀର, ଏବଂ ଯୋଉମାନେ ଗରିବ ରାଷ୍ଟ୍ରମାନେ ବା ଯୋଉମାନେ ବିକାଶର ଧାରାକୁ ବେଶୀ ଛୁଇଁ ପାରୁନାହାନ୍ତି, ସେମାନେ କେମିତି ମାନେ ଗରିବ ଭିତରେ ବା ପ୍ରୋଲେଟେରିଆତ କ୍ଲାସ ଆମେ ଯୋଉ କହୁଛନ୍ତି, ତା ଭିତରେ କେମିତି ସେମାନଙ୍କୁ ଦେଖିବାକୁ ଚେଷ୍ଟା କରାଯାଇଛି। ଏବଂ ଏଇ ମାର୍କ୍ସବାଦର ଚିନ୍ତନ ଅନୁସାରେ ଏହା ଏକ ଷ୍ଟ୍ରକ୍ଚରାଲିଷ୍ଟ ଥିଓରି ବା ଇଏ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ଗୋଟେ ଷ୍ଟ୍ରକ୍ଚର ମାଧ୍ୟମରେ, ଗୋଟେ ସିଷ୍ଟମ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରେ। ଏଥିରେ ଏଇ ଯୋଉ ବିଶ୍ୱ ବ୍ୟବସ୍ଥା କଥା କହିଛନ୍ତି, ୱାର୍ଲଡ ସିଷ୍ଟମ ଥିଓରି କଥା କହିଛନ୍ତି, ଇମାନୁଏଲ ୱାଲେରଷ୍ଟାଇନ ଜଣେ ସେଥିରେ ପ୍ରମୁଖ ଚିନ୍ତା ନାୟକ ଅଛନ୍ତି। ଇମାନୁଏଲ ୱାଲେରଷ୍ଟାଇନ ସାରା ପୃଥିବୀରେ କେମିତି ୱାର୍ଲଡ ସିଷ୍ଟମ ଅପରେଟ କରୁଛି, ସେ ୱାର୍ଲଡ ସିଷ୍ଟମରେ ଷ୍ଟେଟ ସିଷ୍ଟମ କେମିତି ଗୋଟେ ଇଣ୍ଟରଲିଙ୍କ ଅଛି, ସେ ବିଷୟରେ ସେ ଚର୍ଚ୍ଚା ରଖିଛନ୍ତି। ଏବଂ ଯେତେବେଳେ ରିଏଲିଷ୍ଟ ଆଉ ଲିବରାଲ ମାନେ କହିଛନ୍ତି ଯେ ଇଣ୍ଟରନ୍ୟାସନାଲ ସିଷ୍ଟମଟା ଆନାର୍କିକ, ସେତେବେଳେ ସେମାନେ ଗୋଟେ ଅଥରିଟି ନାହିଁ ବୋଲି କହୁଛନ୍ତି ଯେ ଗ୍ଲୋବାଲ ଲେଭେଲରେ ଗୋଟେ ଅଥରିଟି ନାହିଁ। କିନ୍ତୁ ମାର୍କ୍ସିଷ୍ଟ ମାନଙ୍କ ମତରେ ଯେ ଏଇ ଯୋଉ ୱାର୍ଲଡ ସିଷ୍ଟମଟା ପୁରାପୁରି ଗୋଟେ ପ୍ରାଥମିକ ଭାବରେ, ମୌଳିକ ଭାବରେ କନଫ୍ଲିକ୍ଚୁଆଲ, ଏଥିରେ କଳହ ହିଁ ରହିବ। ଏଥିରେ ଅଥରିଟି ଥାଉ କି ନଥାଉ ସେଟା ମ୍ୟାଟର ନୁହେଁ, ଏଥିରେ କଳହ ରହିବା ସ୍ୱାଭାବିକ। ଏବଂ ଏଇ ୱାର୍ଲଡ ସିଷ୍ଟମଟା କନଫ୍ଲିକ୍ଚୁଆଲ ଅଛି, କଳହ ଯୁକ୍ତ ଅଛି। ତାର କାରଣ ହଉଛି ଏଥିରେ ଯୋଉ କଳହ ଅଛି, ଧନୀ ଗରିବ ରାଷ୍ଟ୍ରମାନଙ୍କ ଭିତରେ କଳହ, ଏଥିରେ କଳହ ଅଛି ଯୋଉ ମାନେ କ୍ୟାପିଟାଲ, ଟେକ୍ନୋଲୋଜି ଆଉ ନ୍ୟାଚୁରାଲ ରିସୋର୍ସରେ ମାର୍କେଟରେ ଆଗୁଆ ଅଛନ୍ତି ଏବଂ ଯୋଉମାନେ ଏ ଦିଗରେ ପଛୁଆ ଅଛନ୍ତି। ଏବଂ ୟା ଛଡା, ଏଇ ମାର୍କସିଷ୍ଟ ଆପ୍ରୋଚ ଛଡା ଆମେ ମଧ୍ୟ ଆହୁରି ବି ପାଇବା ଯେ ଫେମିନିଷ୍ଟ ପର୍ସପେକ୍ଟିଭ ମଧ୍ୟ ଅଛି, ଯୋଉ ନାରୀବାଦ ଚିନ୍ତନ ଅଛି, ଯାହା ମତରେ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ଆମେ ବୁଝିପାରିବା ନାହିଁ ଯଦି ଆମେ ଏଇ ରିଏଲିଜିମ, ଲିବରାଲିଜିମ ବା ମାର୍କସିଜିମ ମାଧ୍ୟମରେ ଏଇ ଯଥାର୍ଥବାଦ କିମ୍ବା ଉଦାରବାଦ କିମ୍ବା ମାର୍କ୍ସବାଦର ଚିନ୍ତନ ଭିତରେ ଆମେ ପୃଥିବୀର ବ୍ୟବସ୍ଥାକୁ ଦେଖିବାକୁ ଚେଷ୍ଟା କରିବା। କାରଣ ଇଏ ସବୁତକ ଚିନ୍ତନ, ଇଏ ସବୁ ପ୍ରକାର ଦୃଷ୍ଟିକୋଣ, ଇଏ ଯଥାର୍ଥବାଦୀ ଦୃଷ୍ଟିକୋଣ ହଉ, ଉଦାରବାଦୀ ଦୃଷ୍ଟିକୋଣ ହଉ କିମ୍ବା ମାର୍କ୍ସବାଦୀ ଦୃଷ୍ଟିକୋଣ ହଉ, ଇଏ ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ମହିଳାମାନଙ୍କ ଦୃଷ୍ଟିକୋଣରୁ ଦେଖିବାକୁ କେବେ ଚେଷ୍ଟା କରିନାହିଁ। ଇଏ କୌଣସି ବି ଦୃଷ୍ଟିକୋଣ ମହିଳାଙ୍କର ଯୋଉ ୟୁନିକ୍ ଆବଶ୍ୟକତା ଅଛି, ଯୋଉ ଗୋଟେ ଅଲଗା ପ୍ରକାରର ମହିଳାମାନଙ୍କର ଜୀବନ କଥା ଅଛି, ସେଥିରେ ମହିଳାମାନଙ୍କର ଅଧିକାର କଥା ଅଛି, ମହିଳାମାନଙ୍କର ଜୀବନର ଯୋଉ ପ୍ରକ୍ରିୟା କେମିତି ବହୁତ ଅଲଗା ଅଛି, ଏବଂ ଏଥିରେ ଯେ ଏ ସବୁତକ ଦୃଷ୍ଟିକୋଣରେ ମହିଳାମାନେ କେମିତି ଗୁରୁତ୍ୱ ପାଉନାହାନ୍ତି, ତାଙ୍କର କଥା କେମିତି ଆନ୍ତରାଷ୍ଟ୍ରୀୟ ସମ୍ପର୍କ ଭିତରେ ଚର୍ଚ୍ଚାକୁ ଆସୁନାହିଁ, ସେ ବିଷୟରେ ସେମାନେ ଦୃଷ୍ଟିପାତ କରିଛନ୍ତି। ଏବଂ ଯେ ଗୋଟେ ପୁରୁଷ ପ୍ରାଧାନ୍ୟ ଚିନ୍ତନରେ ଇଏ ସବୁତକ ଯୋଉ ମେନ୍ ଷ୍ଟ୍ରିମ୍ ଥିଓରି ଅଛନ୍ତି, ଆମେ ଯୋଉ ଦେଖୁଛନ୍ତି ଯୋଉ ପ୍ରମୁଖ ତତ୍ତ୍ୱ ବ୍ୟବସ୍ଥା ଅଛି, ଉଦାରବାଦୀ ତତ୍ତ୍ୱ ହଉ, ଯଥାର୍ଥବାଦୀ ତତ୍ତ୍ୱ ହଉ ବା ସାମ୍ୟବାଦୀ ବା ମାର୍କ୍ସବାଦୀ ତତ୍ତ୍ୱ ହଉ, ଇଏ ସବୁତକ ତତ୍ତ୍ୱ କେମିତି ଗୋଟେ ପୁରୁଷ ପ୍ରାଧାନ୍ୟ ତତ୍ତ୍ୱ ହିସାବରେ ସୀମିତ ହେଇକି ଅଛନ୍ତି। ସେଥିରେ ନାରୀ ବାହନଙ୍କର ଯୋଉ ଭୂମିକାକୁ ଗୌଣ କରାହେଇଛି ବା ସେଥିରେ ନାରୀବାଦ ଚିନ୍ତନ କେମିତି ଆନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ବୁଝିବାରେ ସହଯୋଗ କରିନି ବା ସେଥିରେ ତାଙ୍କର କିଛି ଭୂମିକା ଦିଆଯାଇ ନାହିଁ। ଏବଂ ଏଥିରେ ସବୁବେଳେ 1980 ଦଶକଠୁ ଆମେ ଦେଖୁଛନ୍ତି, ଯେତେବେଳେ ଶୀତଳ ବିଶ୍ୱଯୁଦ୍ଧ ଧୀରେ ଧୀରେ ଧୀମା ହେଇକି 1990 ସୁଦ୍ଧା ଇଏ ତାର ପରିସମାପ୍ତି ଘଟୁଛି, ତାପରେ ଆନ୍ତରାଷ୍ଟ୍ରୀୟ ଯୋଉ ପ୍ରଥମ ଅନ୍ତରାଷ୍ଟ୍ରୀୟ କନଫରେନ୍ସ ହଉଛି ମହିଳାମାନଙ୍କୁ ନେଇକିରି, ଯେ first international conference on women, gender and the study of international relation, Wellesley କଲେଜରେ 1988 ମସିହାରେ ମାସାଚୁସେଟ୍ସରେ, ଯୁକ୍ତରାଷ୍ଟ୍ର ଆମେରିକାର ଯୋଉ ମାସାଚୁସେଟ୍ସ ଅଛି ରାଷ୍ଟ୍ରୀୟ, ସେଠି ଯୋଉ ୱେଲସଲି କଲେଜ ଅଛି, ଏଇଠି ଆଲୋଚନା ରଖାହଉଛି। ଜୁଡିଥ ଆଣ୍ଡ ଟିକର ସେଥିରେ ଜଣେ ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ସେ କହିଛନ୍ତି ଯେ ମହିଳାମାନଙ୍କର ଭୂମିକାକୁ କେମିତି ଗୁରୁତ୍ୱ ଦିଆଯାଇପାରିବ ଆନ୍ତରାଷ୍ଟ୍ରୀୟ ସମ୍ପର୍କର ଯୋଉ ଚର୍ଚ୍ଚା ଅଛି, ଯୋଉ ଅଧ୍ୟୟନ ଅଛି, ସେଥିରେ କେମିତି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇପାରିବ, ମହିଳାମାନଙ୍କର ଭୂମିକାକୁ କେମିତି ସାମ୍ନାକୁ ଅଣାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। ଏବଂ ଯୋଉ ସୁରକ୍ଷାର ଯୋଉ ସନ୍ଦର୍ଭ ଅଛି, ସୁରକ୍ଷାର ସନ୍ଦର୍ଭକୁ କେମିତି ଆମେ ମହିଳାମାନଙ୍କ ଦୃଷ୍ଟିକୋଣରୁ ଦେଖିବା, ଏଥିରେ ରିଏଲିଜିମ ହଉ, ଲିବରାଲିଜିମ ହଉ ବା କନଷ୍ଟ୍ରକ୍ଟିଭିଜମ ହଉ, ସେମାନେ କେବଳ ସୁରକ୍ଷାକୁ ରାଷ୍ଟ୍ର କୈନ୍ଦ୍ରିକ କରିକି ଦେଖିଛନ୍ତି ଏବଂ ଯୋଉଥିରେ କି ତାଙ୍କର ମୁଖ୍ୟ ଫୋକସ ରହିଛି ଷ୍ଟେଟର, ରାଷ୍ଟ୍ରର କେମିତି ସୁରକ୍ଷା କଥା ଅଛି, ସେଥିରେ ମୁଖ୍ୟତଃ ମିଲିଟାରୀ ବା ଇକୋନୋମିକ ବା ସାମରିକ ବ୍ୟବସ୍ଥା ମାଧ୍ୟମରେ, ଆର୍ଥିକ ବ୍ୟବସ୍ଥା ମାଧ୍ୟମରେ କେମିତି ସୁରକ୍ଷାକୁ ପର୍ଯ୍ୟବେସିତ କରିହବ ସେ କଥା ରହିଛି। କିନ୍ତୁ ମହିଳାମାନଙ୍କ ଦୃଷ୍ଟିକୋଣକୁ ଆଗକୁ ଆଣିକିରି ସୁରକ୍ଷାକୁ ବହୁ ଆୟାମୀ କରିବା, ସୁରକ୍ଷାକୁ ନବ ରୂପାୟିତ ବା ସଂଜ୍ଞାୟିତ କରିବା, ସେ ନେଇକିରି ଆବଶ୍ୟକତା ରହିଛି ବୋଲି ଏଇ ଯୋଉ ଫେମିନିଷ୍ଟ ମାନେ ମତ ପୋଷଣ କରିଛନ୍ତି। ଏଥିରେ ପ୍ରଫେସର ଏନୋଲ କହିଛନ୍ତି ଯେ ପର୍ସନାଲ is international, ମହିଳାମାନଙ୍କର ବ୍ୟକ୍ତିଗତ କଥା ଆନ୍ତରାଷ୍ଟ୍ରୀୟ ଚର୍ଚ୍ଚାରେ ପ୍ରତିଫଳିତ ହେବା ଦରକାର। ସେମିତି ଯେମିତି କହିଛନ୍ତି ପର୍ସନାଲ is international, ତା ସଙ୍ଗେ ସଙ୍ଗେ ସେ କହିଛନ୍ତି ଯେ ଇଣ୍ଟରନ୍ୟାସନାଲ is personal. ଏହାଦ୍ୱାରା ସେ କହିବାକୁ ଚେଷ୍ଟା କରିଛନ୍ତି ଯେ ପରିବାରର କଥା, ବ୍ୟକ୍ତିର କଥା, ପ୍ରାଇଭେଟ ଲାଇଫର କଥା, ଇଏ ମଧ୍ୟ ପଲିଟିସାଇଜ ହେବା ଦରକାର ଏବଂ ଇଏ ଆନ୍ତରାଷ୍ଟ୍ରୀୟ ଚିନ୍ତନକୁ ମଧ୍ୟ ପ୍ରଭାବିତ କରିବା ଦରକାର। ତାହେଲେ ଯାଇ ଆମେ ଆନ୍ତରାଷ୍ଟ୍ରୀୟ ରାଜନୀତିକୁ ଠିକଣା ଭାବରେ ବୁଝିପାରିବା ଏବଂ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯୋଉ ଯୁଦ୍ଧ ହଉଛି, ଯୋଉ ବିଭୀଷିକା ତିଆରି ହଉଛି, ସେଥିରୁ ନିଜକୁ ବର୍ତ୍ତେଇ ପାରିବା, ନିଜକୁ ସୁରକ୍ଷା ଦେଇପାରିବା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆସିଛି ପରିବେଶବାଦର କଥା ଆସିଛି, ପରିବେଶବାଦ ମଧ୍ୟ ଆନ୍ତରାଷ୍ଟ୍ରୀୟ ରାଜନୀତି ବା ଆନ୍ତରାଷ୍ଟ୍ରୀୟ ସମ୍ପର୍କକୁ କେମିତି ପ୍ରଭାବିତ କରିଛି। ଆଜି ଆମେ ଏଇ କ୍ଲାସ ମାଧ୍ୟମରେ ଆନ୍ତରାଷ୍ଟ୍ରୀୟ ସମ୍ପର୍କ ଏବଂ ବିଶ୍ୱ ଇତିହାସକୁ ଯୋଉ ଦେଖିବାର ଯୋଉ ଦୃଷ୍ଟିକୋଣ ଅଛି, ସେଥିରେ ଯୋଉ ତତ୍ତ୍ୱ ସବୁ ରହିଛି, ଯେମିତି ଯଥାର୍ଥବାଦ, ଉଦାରବାଦ, ନବ ଉଦାରବାଦ ଏବଂ ମାର୍କ୍ସବାଦ ବା ସାମ୍ୟବାଦ ଏବଂ ନାରୀବାଦ, ପରିବେଶବାଦ, ଇଏ ସବୁର ଚର୍ଚ୍ଚା ରଖିଲେ। ଆଶା ଆପଣମାନେ ଏଥିରେ ଏଇ ଦୃଷ୍ଟିକୋଣକୁ ଦେଖିକିରି ଏଇ ଦୃଷ୍ଟିକୋଣ ମାଧ୍ୟମରେ ଆମେ ଆନ୍ତରାଷ୍ଟ୍ରୀୟ ସମ୍ପର୍କକୁ ବୁଝିବାରେ ସକ୍ଷମ ହେବା। ଧନ୍ୟବାଦ।